ପ୍ଲିଜ୍ ପ୍ଲିଜ୍ ଟିକେ ରେକର୍ଡିଂ କରନ୍ତୁ, ମୁଁ ମରିଯିବି, ଗୋଡ଼ ହାତ ଧରୁଛି ଭାଇ। ରଖାଦେବା ବଟନ ଯାହା ଅଛି, କ'ଣ ହ୍ୱାଟ୍ସଆପ୍ କଲ୍ କରିବି କହିବେ କି ନେଇଛନ୍ତି? ନା ନା ମିଛା କଥା, ମିଛା କଥା। नमस्कार, एक बड़ खुलासा सह अर्गस को आपको स्वागत करुच्छी दुर्गाशीष। ऑपरेशन जुगाड़ राज्य सरकार कर स्लोगन पीसी मस्ट स्टॉप, किंतु परिवहन विभाग रे पीसी मस्ट स्टॉप रो केमिति धज्जिया उड़ी तार आम रियलिटी चेक करिछु एवं कैमरा रे कैद होइछि जे बाबू माने ऊपर ठारू तल पर्यंत समस्ते केमिति हाथ गुंजा नौछंती, केमिति परसेंटेज नौछंती, से पोल्यूशन सर्टिफिकेट टू आरंभ करी परमिशन पर्यंत सबुठी रे पीसी पीसी आउ पीसी। यार खुलासा करिबु आज आम पूरा विभिन्न स्थान रो राज्यर, जे आपण जदि परिवहन विभाग को जाउछंती आरटीओं पाखक जाऊँगी किपरी से माने पैसा नौंती किपरी धज्जिया उड़ी तार खुलासा करूँ। मो सहित रे मोर सहयोगी संतोष जेना जे ग्राउंड को रियलिटी चेक कर कैमेरा रे कैद करे को भाव टंका ने कौटी गिफ्ट नौकरी कौटी पियन मान व्यवहार करोटी सीधा सड़क नौकर नेला कौन कही तार भी आम भिजुआल नहीं छु कैद करूँ एवं ये राज्यर विभिन्न स्थान में आम रियलिटी चेक करूँ। ये शहे कि हजार कि लक्षे नुह, ये कोटि कोटि टंकार महास्काम एवं एवं प्रश्न घेर को आसुं परिवहन मंत्री टुकुरी साहू आउ परिवहन विभाग कमिशनर एवं ये बड़ कथा जे कि भावे ऑपरेशन जुगाड़ जो जुगाड़ माध्यम रे केमिति ये दलाल होती आपणकर मन थी 5T अंडर आसला दलाल मुक्त करदे सब आरटीओ ऑफिस को, किंतु ये सरकारी बाबू माने दलाल साजिकी लोकों को लुटुचंती। से आपणकर पल्यूशन कथा कहतु, लाइसेंस कथा कहतु, किसी भी जहाँ भी होची तलठूपर समस्ते टंका नौंती पैसा खाऊंती एवं अर्गस रे बिग एक्सपोज आपण देखिबे जे को भली भाव एक्सपोज करिबु आम कैमेरा सामना रे एवं कैमेरा रे कैद होइछि, कैमेरा रे कैद होइछि पूरा कहानी पूरा महाकला केरेंकारी परिवहन विभाग रो कैमेरा रे आम आपण को सामना को आनिबु एवं संतोष जेना मो सहयोगी ताकु देखेबे जे किभली भावे से जाकि रियालीटी चेक करिछंती। ये अर्गस रे बड़ खुलासा, ये महाखुलासा आम पार्ट वन पार्ट टू पार्ट थ्री देखेबु एवं से ऑफिस सामना रु आम रिपोर्टर भी रिएक्शन नेबे जो माने धरा पड़िछंती। एठी आरटीआई एमभीआई अछंती, आरटीओ अछंती, बाबू माने अछंती, तळटू तळीपा समस्ते अछंती, धरा पकेबु जणक परे जणे, बेनकाब करिबु, पर्दाफाश करिबु, खुलासा करिबु, महाखुलासा करिबु आउ चेष्टा करिबु परिवहन मंत्री टुकुरी साहूंकर प्रतिक्रिया नवापाई। प्रथम आम आरंभ करिबा कटकरु, जोठी परिवहन विभाग रो जोठी मुख्य दफ्तर अछि, मुख्य ऑफिस अछि एवं सेठी जने आईटी एक्सपर्ट जे सेठी आरटीओ ऑफिस रे जे जने आईटी एक्सपर्ट अछंती तांको ना हेउछि जसवंत पंडा। ये बाबू करितकर्मा बाबू, दयाकर तांको विजुअल भी आणंतु। ये बाबू जने करितकर्मा बाबू, ये सबू कर देबे, ये बाह हाथ बुले कि सबू कर देबे, किंतु डाहन हाथ रे आपन को टंका दबा को पड़िबो। ये देखंतु जसवंत पंडा एवं किभली टंका नौचन, टिके चलांतु, टिके चलांतु जसवंत बाबू को कहें करे, टिके चलांतु। ओरी कितना छि 10 15 एक्सपर्ट जसवंत पंडा टिके देखंतु, जसवंत पंडा को टिके आणंतु, तांको केळेंकारी रो केमिति टंका नौचोनी ता अपन देखिले स्क्रीन रे, स्क्रीन रे देखंतु जसवंत पंडा को टिके स्क्रीन को आणंतु। जसवंत पंडा ये बाबू होउचंती, जसवंत पंडा ये आईटी एक्सपर्ट अछंती एसटीए रे, सब कर देबे एवं कौन कौन करिपारिबे ये केमिति धरा पडचंती के देखंतु। ये केते टंका भी नौचंती से विजुअल अछि, टंका भी नौचंती, टंका नौथरा विजुअल देखंतु, टंका भी नौचंती, टंका भी नौचंती। ये जसवंत बाबू, ये जसवंत पंडा, ये एसटीए कटक रो आईटी एक्सपर्ट देखंतु। आउ टिके देखिबे रेट फेट सब कहउचंती, टिके चलांतु तांको ऑडियो, टिके चलांतु। ओके संतोष,
पाखी संतोष जी रियलिटी चेक कर बड़ खुलासा करवासी सामना को आणुंज कि दलाल राज चली परिवहन विभाग रे संतोष ये जसवंत पंडा बाबू किए ये जसवंत पंडा बाबू कहीं 20,000 टंका नौते स्कामटा कौन संतोष देखो दुर्गाशीष बड़ कथा हूँ ठीक आपंकर मन थी 2 वर्ष पूर्व जिते परिवहन विभाग दुर्नीतिखोर परिस्थित को लेकिन समस्त अस्तव्यस्त होते सामान्य सांत्वना देवाई सरकार सबुठ भंगारुजा कले और दलाल मुक्त करने परिवहन विभाग को पूरा 5G मो सरकार अंतर्भुक्त कले हूँ जसवंत पंडा भिजुआल जी IT एक्सपर्ट भाव में कटक STA काम करते अर्थात स्टेट ट्रांसपोर्ट अथॉरिटी जोटी विभाग मुख्य कार्यालय बाबू सेठी हर्ताकर्ता दैव विधाता क्यों लाइसेंस दरकार पल्यूशन सर्टिफिकेट क्या दरकार पल्यूशन करने कहार लाइसेंस दरकार ये सबू डील पंडा बाबू पाखे हुए पंडा बाबू निजे स्वीकार करूँ जे माल एका मु नौनी अर्थात माल टंका को कहते लाच सी ने सी ना सहित बड़ ऑफिसर एवं कमिशनर पर्यंत केमती टंका जाउची एवं टंका कारबार केमती होउची तार से पूरा खुलासा निज मुहरे करचंती सबुले दाबी सरकारी काम करिवे सरकारी दरमा ने सरकार को सुविधा सुजोग ने आपर लोक जो से सुविधा सुजोग जगे दवा कथा ये भिजुआल जो आप देखुं एतवे पंडा बाबू कहुच्छी जो पंडा बाबू आप 20,000 टकर करूँ कम सरला आपको टाँह दिज्व कितु से पंडा बाबू मन बुझुनि से कहते टाँह एवं दिं नाम हमी सीधा सीधा धमकी एवं आम आगर शुणी PC कारबार हो लाच नौ धमकई डरई किम न करदेवार भय देखते पैसा जिते नि दृश्य देखला पर आम भी आश्चर्य होलु ये हूँ पूरा स्थिति थी जितेबाला गोटे पल्यूशन लाइसेंस अर्थात आप जानते हैं पल्यूशन सर्टिफिकेट देवाई गोटे लाइसेंस दरकार हुए लाइसेंस मागिया को गलु से पंडा बाबू पाखापाखि 30,000-40,000 टंका डिमांड आपरे आउ अधिका टंका दवापाय कहते पंडा बाबू पूरा STA रु नहीं पूरा आंचलिक परिवहन कार्यालय पर्यंत सबुठी गोटे बड़ नेटवर्क अच्छी जो थे पूरा टंका लेनदेन हो पंडा बाबू कहवा अनुसार पूरा कमिशनर पर्यंत टंका जाऊँ तो ये चित्र देखला पर आम भी आश्चर्य होता आउ ये हूँ से समय दृश्य जितेबाला पंडा बाबू सबकि माफ कर रेड फेड हम सब देख पूरा सिस्टम रे मुझे कम करदेवी किसी दरकार हमने लिगाल किसी जिनस हबार ना ये सब इलिगाल हुए पूरा स्पष्ट स्पष्ट कहते टा दाबी करुवर ये हूँ पूरा स्पष्ट चित्र आते कम आडभांस कम आरंभ करते आडभांस आडभांस रूप से पखापाखि 20,000-25,000 टाँह नहीं आते बेफिकर होती लाछुआ बाबू मैंने फोनपे में पैसा नापी पछौ ना अनेक कल रेकर्डिंग अच्छे आगे आम खुलासा करूँ जो थे पूरा डिमांड हो पैसा पठातु बड़ ऑफिसर माने मागुचंती दुर्गाशीष संतोष जो कथा कहले ये सीरीज एक्सपोज हम ये सीरीज एक्सपोज हम जे परिवहन विभाग रे केमिति दलाल राज चली दलाल साजिंट सरकारी बाबू संतोष जो कथा कहले ये बाबू जसवंत पंडा एका ना ये भाग बसे एवं भाग कहा कहार बसे ये संतोष मनुरु कहूना ये निजे जसवंत पंडा जसवंत बाबू कैमेरा आगे स्वीकार करुणु कौन कहते क्या क्या भाग बसे किए के परसेंटेज खाती शुणु देखिए 2,000 टका मु फेर बतला आ 20,000 देखिए थोड़ी समय दो देखिए कर मु भी ऑफिसर को से तले दे दी थी से तले जे साल थिले माने हम को से तले रनिंग पोजीशन में काम चल थला हम हमर रखु न थला हम सारे काम हम रासु रखि दे थन हम दे दो छु तांको सेठी 5,000 देली बहुत सा सा बुझी ले कि मु सहाय कर दे थन भद्रक मत फोन करवार मत कहते हेला मन कर मो सा कथ मोर वर्ष पेंडिंग रिन्यूअल मोर कर दिखाते जानी मोर कर संतोष ये पूरा ऑर्गेनाइज्ड रैकेट ये समस्त भाग बसुची तलठू तली पा जाए देखो जिते बड़े जसवंत पंडा को देखा टंका मागिलु जे आमको लाच दे कि
କାମ କରେଇବାର ନାହିଁ, ଦୟାକରି ଆପଣ ମୋତେ ମୋ ପଇସା ଫେରେଇ ଦିଅନ୍ତୁ। ଏବଂ ସେତେବେଳେ ପଣ୍ଡାବାବୁ ପୁରା ସ୍ୱୀକାର କରିଗଲେ ଯେ ମୁଁ ଆଡ଼ଭାନ୍ସ ରୂପକ ଟଙ୍କା ରଖିଲି ଏବଂ କେବଳ ଏ ପଲ୍ୟୁସନ୍ ଲାଇସେନ୍ସ ନୁହେଁ, ଆପଣଙ୍କୁ ଆଉ ଯଦି କିଛି କାମ ଅଛି କୁହନ୍ତୁ, ସେ କାମ ବି ମୁଁ କରିଦେବି ଏବଂ ପୁରା ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ଆରଟିଓ ଅଫିସରେ କାମ ଦରକାର ସେ ଆରଟିଓ ଅଫିସରେ ଆମେ କାମ କରିଦେବୁ। ଆଉ ଏକଥା ପୁରାପୁରି ଏକଥାକୁ ସ୍ପଷ୍ଟ କରିଦେଲା ଯେ ଏସ୍ଟିଏ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରୁ ଯେଉଁ ଲାଞ୍ଚ କାରବାରର ରାକେଟ୍ ଆରମ୍ଭ ହେଉଛି ସିଏ ପୁରା ଆଞ୍ଚଳିକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ସେଠିକାର ସରକାରୀ ବାବୁମାନେ ପୁରା ହେଡ଼କ୍ୱାର୍ଟରର ବଡ଼ ବାବୁମାନଙ୍କ ସହିତ ପୁରା ଯୋଗାଯୋଗ ଅଛନ୍ତି। ମାର୍କେଟରୁ ଯେଉଁ ଚାନ୍ଦା ଆଦାୟ କରାଯାଉଛି, ଯେଉଁ ଲାଞ୍ଚ ଯେଉଁ ପିସି ନିଆଯାଉଛି, ବାବୁମାନଙ୍କ ଭିତରେ ଦରମା ପରେ ସିଏ ଗୋଟିଏ ଭାଗ ବଣ୍ଟା ହେଉଛି ଏବଂ ଆଡ଼ଭାନ୍ସ କାମ କରିଦେବା ପାଇଁ ମଧ୍ୟ ପୁରା ସ୍ପଷ୍ଟ କରୁଛନ୍ତି। ଏବଂ ଯଶୋନ୍ତ ବାବୁ ଏକଥା ବି ପୁରା ସ୍ପଷ୍ଟ କରିଛନ୍ତି ଯେ ଆପଣ ଦେଖୁଥିଲେ କେତେ ଜଣଙ୍କ ନାଁ ନେଇଛନ୍ତି, ଆଉ ସମସ୍ତେ ହେଉଛନ୍ତି କମିଶନର ରାଙ୍କର ଏବଂ ଯେଉଁମାନେ ଆଡ଼ିସନାଲ କମିଶନର ଅଛନ୍ତି ଏବଂ ଯେଉଁମାନେ ଆଇଟି ଏକ୍ସପର୍ଟ କମିଶନର ଜଣଙ୍କ ନାଁ ନେଇଛନ୍ତି ଏବଂ ପୁରା ତଳଠୁ ପୁରା ଉପର ପର୍ଯ୍ୟନ୍ତ ଯେଉଁମାନେ ବିଭାଗୀୟ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଦାୟିତ୍ୱ କର୍ତ୍ତବ୍ୟ ଲିଭେଇବା ପାଇଁ ସରକାରଙ୍କ ପାଖରେ ଶପଥ କରିଛନ୍ତି ଯେ ଆମେ ଲୋକସେବା କରିବୁ, ଲୋକଙ୍କ ପାଇଁ କାମ କରିବୁ, ଆଉ ସିଏ କାମ କେମିତି ହେଉଛି ଏକଥା ପୁରାପୁରି ସ୍ପଷ୍ଟ। ଆଉ ଏକଥା ଟଙ୍କା ନେଇସାରିଲା ପରେ ଯଶୋନ୍ତ ପଣ୍ଡା ଯିଏ ଅଛନ୍ତି ଆଇଟି ଏକ୍ସପର୍ଟ, ସିଏ ସିଧା ସିଧା ମାନିଲେ ଯେ ମୁଁ ସରକାରୀ କର୍ମଚାରୀ ସତ, କିନ୍ତୁ ଟଙ୍କା ମୁଁ ଏକା ଖାଇନି, ସମସ୍ତେ ମିଳିମିଶି ଖାଇଛୁ, ଭାଗ ବଣ୍ଟା କରି ଖାଇଛୁ, ଆଉ ଟଙ୍କା ଏବେ ମାଗିଲେ ମୁଁ ଦେଇପାରିବିନି କାହିଁକିନା ମୋର ସିନିୟର ଅଥରିଟି ମାନେ ସମସ୍ତେ ଟଙ୍କା ନେଇସାରିଛନ୍ତି, ଆଉ ଯଦି ଆପଣଙ୍କୁ ମୋ ଟଙ୍କା ଦେଇଥିବା ଦରକାର ତାହେଲେ ସେ ଟଙ୍କା ବାବଦରେ ମୁଁ ଆଗକୁ କିଛି କାମ କରିଦେବି। ଆଉ ଗୋଟିଏ କଥା ସ୍ପଷ୍ଟ ହେଲା, ପ୍ରଥମେ ଦୁର୍ନୀତି କଲେ, ତାପରେ ଲାଞ୍ଚ ଖାଇଲେ, ତାପରେ ଆଡ଼ଭାନ୍ସ ବୁକିଂ ନେଉଛନ୍ତି ଲାଞ୍ଚ କରିବା ପାଇଁ, ଅର୍ଥାତ୍ ଆର ବର୍ଷକୁ ଯେତେବେଳେ ରିନୁଆଲ୍ ହେବ ୟା ପରେ ଯେତେବେଳେ ଆରଟିଓରେ କାମ ହେବ ଓଡ଼ିଶାର ଯେକୌଣସି ଜାଗାରେ ଦରକାର କୁହ, ସେ ଜାଗାରେ ମୁଁ ଫୋନ୍ କରିକି କରିଦେବି। ଆଉ ବର୍ଷେ ପୂର୍ବରୁ ଆପଣ ମୋତେ ମନେ ପକାଇଦେବେ ମୋର ଗୋଟିଏ ଆପଣଙ୍କୁ ଟଙ୍କା ଦେବାର ଥିଲା, ଅର୍ଥାତ୍ ଟଙ୍କା ନେଣଦେଣ ପ୍ରକ୍ରିୟାଟା କେତେ ସହଜ ଏ ଯଶୋନ୍ତ ପଣ୍ଡାଙ୍କ କଥାବାର୍ତ୍ତାରୁ ପୁରା ବାରି ହେଇ ପଡ଼ୁଛି। ଦୁର୍ଗାଶିଷ, ଓକେ, ଉପରୁ ତଳ ସମସ୍ତେ ବିକଳ, ଉପରୁ ତଳ ସମସ୍ତେ ବିକଳ, ଏବଂ ପରସେଣ୍ଟେଜ୍ କାରବାରର ଖୁଲାସା କରାଗଲା, ସନ୍ତୋଷ ଦେଖାଇଲେ କେମିତି ହେଉଛି ଭିଜୁଆଲ ସହିତ। ଏବେ ଦେଖିବା ପୋଲ୍ ଖୋଲିଗଲା ପରେ ଯଶୋନ୍ତ ବାବୁ କେମିତି ଗିଡ଼ଗିଡ଼ ହେଉଛନ୍ତି, ଟିକେ ଦେଖନ୍ତୁ, ଟିକେ ଦେଖାନ୍ତୁ, ଟିକେ ଦେଖାନ୍ତୁ। ଆମକୁ ଦେଖେଇ ଦିଅନ୍ତୁ ଯେ ଏଇ ଲୋକଙ୍କ ପାଖରୁ ମୁଁ ରଖିଦେବି, ମୁଁ ଫେରେଇଦେବି, ଅଦରୱାଇଜ୍ ନହେଲେ ସେ ଟେଲିଭିଜନରେ ସେଟା ଟେଲିକାଷ୍ଟ ହେଲେ ସେ ଲୋକମାନେ ଆପଣଙ୍କ ପାଖରେ ପହଞ୍ଚିବେ, ଆପଣ ଫେରେଇଦେବି। ସେମିତି କ'ଣ ହବ, ସେମିତି ମଧ୍ୟ ଏତେଟା କଲୁ ଦୁଇଟା ଭଳି ଦୁଇଟା ନା ଲୋକ ଫେରିକି ପାଇବା ପାଇଁ ଆମେ କ'ଣ ବୁଝିପାରୁଛ ସାର୍? ମୋ କହିବା କଥା ଦେଖ, ମୁଁ ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ଭୁଲ କଲି, ତା ପାଇଁ ମୁଁ ସଫର ରହିଲି, ଆଉ ତା ପାଇଁ ମୁଁ ଦୁଃଖିତ। କିନ୍ତୁ ରେଷ୍ଟ ଅଦର ନାଇଁ ଶୁଣନ୍ତୁ, ରେଷ୍ଟ ଅଦର ଯେଉଁ ଜିନିଷ ଗୁଡ଼ାକ ଯେଉଁ ହେଲା, ରେଷ୍ଟ ଅଦର ଯେଉଁମାନେ ବି କରୁଛନ୍ତି ସେମାନେ ତ ଲୋକ ସଫର ରହିଛନ୍ତି, ଆପଣ ନିଜେ କହୁଛନ୍ତି, ତ କେମିତି ଫେରେଇବେ ସେ ପ୍ରୋସେସଟା କି କହିଥିଲେ ନିହାତି ଦେଖନ୍ତୁ ଯେଉଁଭଳି ଭାବେ ଯେ ଭୁଲ କରିଦେଇଛି ସନ୍ତୋଷ, ଇଏ ଗୋଟେ କେସ୍ ନୁହଁ, ଏମିତି ଅନେକ ନେଇଥିବେ, ଏଇଠି ସିନା କ୍ୟାମେରାରେ ଧରା ପଡ଼ିଗଲେ, ଏମିତି ଅନେକ ଲାଞ୍ଚ ନେଇଥିବ, ପରସେଣ୍ଟେଜ୍ ଭାଗ ବାଣ୍ଟିକି ନେଇଥିବେ, କିଏ କେଉଁଠୁ ଧାର କରଜ କରିକି ଆଣିଥିବ ତା କାମ ପାଇଁ, ଏବଂ ବେଆଇନ ଭାବେ ଇଏ ପୁରା ସରକାରୀ ଅଫିସରେ ଇଏ ପିସି କାରବାରର ଇଏ ଲିଗାଲାଇଜେସନ୍। ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ସ୍କାନରକୁ ଯଶୋନ୍ତ ପଣ୍ଡା ଆସିଲେ ଏବଂ ରିଏଲିଟି ଚେକ୍ରେ ଯେତେବେଳେ ଆମେ ଜାଣିଲୁ ଯେ ଏସ୍ଟିଏର ଅଧିକାଂଶ ଇଲିଗାଲ୍ କାମ ଯଶୋନ୍ତ ପଣ୍ଡାଙ୍କ ସହିତ ଅନ୍ୟ କର୍ମଚାରୀଙ୍କ ମାଧ୍ୟମରେ ହେଉଛି, ସେତେବେଳେ ଜାଣିବାକୁ ପାଇଲୁ ଯେ ଇଏ କେତେ କୋଟି ଟଙ୍କାର ସ୍କାମ୍। ଏବଂ ଦେଖନ୍ତୁ, ଯଶୋନ୍ତ ପଣ୍ଡା ପୁରା ସ୍ପଷ୍ଟ ଭାବରେ ନିଜେ ମାନୁଛନ୍ତି ଯେ କୋଭିଡ୍ଠୁ ନେଇକି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଅଢ଼େଇ ବର୍ଷରୁ ତିନି ବର୍ଷ ଭିତରେ, ସେ ପାଖାପାଖି 3,500 ପଲ୍ୟୁସନ୍ ଟେଷ୍ଟିଂ ଲାଇସେନ୍ସ ଦେଇଛନ୍ତି, ଯେଉଁଥିରେ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେ କିଭଳି ଭାବରେ ଡ୍ରିମ୍ ଟ୍ରିମ୍ କରିବା ପାଇଁ, କ୍ଷମା କରିବେ, ଯେଉଁ ସବୁଜୀକରଣ କରିବା ପାଇଁ କିଭଳି ଭାବରେ ପଲ୍ୟୁସନ୍ କମେଇ ହେବ, ଏବଂ ଯେଉଁଠି ଡିଜେଲ ଗାଡ଼ି ବନ୍ଦ ହେଉଛି ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ସରକାର ଆମକୁ ବୋନସ୍ ଦେଉଛନ୍ତି ଏବଂ ଆମକୁ ଡିସ୍କାଉଣ୍ଟ ଦେଉଛନ୍ତି, ସେ ଜାଗାରେ ଇଏ ସରକାରୀ ବାବୁମାନେ କିଭଳି ଭାବରେ ଯେଉଁ ଧଜିଆ ମଚେଇକି ରଖିଛନ୍ତି, ଅର୍ଥାତ୍ ଆପଣଙ୍କର 20 ବର୍ଷର ଗାଡ଼ି ହେଇଥାଉ, ଆପଣଙ୍କର 25 ବର୍ଷର ଗାଡ଼ି ହେଇଥାଉ, ଆପଣଙ୍କର 30 ବର୍ଷର ଗାଡ଼ି ହେଇଥାଉ, ସବୁଠି ସଫା ସଫା ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ଆପଣଙ୍କୁ ଇଜିରେ ମିଳିଯିବ, ଯେଉଁଥିରେ ଆପଣଙ୍କୁ କିଛି ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ଆପଣଙ୍କର ଫିଟନେସ୍ ଥାଉ କି ଆପଣଙ୍କର ଗାଡ଼ିର ଷ୍ଟାଣ୍ଡାର୍ଡ଼ ଥାଉ, ଆପଣ ଟ୍ୟାକ୍ସ ଭରିଥାନ୍ତୁ କି ଆପଣ କୌଣସି ଫିଟନେସ୍ ଦୃଷ୍ଟିରୁ ଆପଣଙ୍କ ଗାଡ଼ି ଯୋଗ୍ୟ ବିବେଚିତ ହେଇଥାଉ କି ନ ହେଇଥାଉ, ଏ ସବୁ କାମକୁ, ସବୁ ଅସମ୍ଭବକୁ ସେମାନେ ସମ୍ଭବ କରିଦେବେ। ଏବଂ ଯେଉଁ ହିସାବ ନିଜେ ଯଶୋନ୍ତ ପଣ୍ଡା ଦେଇଛନ୍ତି ଯେ ଏସ୍ଟିଏ ଅଫିସରେ ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ଖାଇଛନ୍ତି, ଲାଞ୍ଚ ଖାଇଛନ୍ତି, ପିସି ନେଇଛନ୍ତି,
କୋଭିଡ୍ ଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 3500ରୁ ଅଧିକ ପଲ୍ୟୁସନ୍ ଲାଇସେନ୍ସ ଦେଇଛନ୍ତି। ଅର୍ଥାତ୍ ଜଣ ଜଣଙ୍କଠୁ ଯଦି 50ରୁ 60,000 ଟଙ୍କା ନିଆଯାଏ ତାହେଲେ ଆପଣ ଥରେ ଭାବନ୍ତୁ, ଜନସାଧାରଣ ଥରେ ଭାବନ୍ତୁ, ଓଡ଼ିଶାବାସୀ ଥରେ ଭାବନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ, ଯେଉଁମାନେ ଆମ ଟିକସରେ ଦରମା ନେଉଛନ୍ତି, ତାଙ୍କ ପରିବାର ଚଳୁଛନ୍ତି, 3500 ଗୁଣନ 50,000 କୋଟି କୋଟି ଟଙ୍କାର ସ୍କାମ ଆଉ ଧରା ପଡ଼ିଯିବା ପରେ ଇମୋସନାଲ ବ୍ଲାକମେଲିଂ, ମୋ ଛୁଆ ଭାସିଯିବେ, ମୋ ସଂସାର ବୁଡ଼ିଯିବ, ମୁଁ ମରିଯିବି, ମୋତେ ଛାଡ଼ି ଦିଅନ୍ତୁ ଆଉ ମାମଲାକୁ ସେଟଲ କରନ୍ତୁ। ଇଏ ଗୋଟିଏ ଚିତ୍ର ନୁହଁ, ଆଗକୁ ଅନେକ ଚିତ୍ର ଅଛି ଯେଉଁଠି ପୁରା ପରିବହନ ବିଭାଗର ଏକ୍ସପୋଜ୍ ହେଇଛି ଆଉ ପୁରା ପରିବହନ ବିଭାଗ ଆଜି ଦାଣ୍ଡକୁ ପଳାଇ ଆସିଛି ଯେ କିଭଳି ଭାବରେ ବିନା ଲାଞ୍ଚ କାରବାରରେ ଏଠି କାମ ହୁଏନି। ଆଉ ଏକଥା ଦୁର୍ଗାଶିଷ, ଲୋକମାନେ ହିଁ ହିସାବ ମାଗିବେ, କମିଶନରଙ୍କଠୁ ନେଇ ମନ୍ତ୍ରୀ ଟୁକୁନି ସାହୁଙ୍କ ପର୍ଯ୍ୟନ୍ତ ଆମଠୁ ଅଧିକ ଲୋକେ ହିସାବ ମାଗନ୍ତୁ ଯେ ଯେଉଁ 3500 ଲୋକ ପଲ୍ୟୁସନ୍ ଲାଇସେନ୍ସ ନେଇଛନ୍ତି ସେମାନେ 50ରୁ 60,000 ଟଙ୍କା ଜଣେ ଜଣେ ଲାଞ୍ଚ ଦେଇଛନ୍ତି, ଇଏ କେତେ କୋଟି ଟଙ୍କାର ସ୍କାମ, ଇଏ କୋଟି କୋଟି ଟଙ୍କା କିଏ ଭାଗବଣ୍ଟା କରିକି ଖାଇଛନ୍ତି, ଇଏ ଟଙ୍କା ମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ନା ନାହିଁ, କମିଶନର ଏ ଦୃଶ୍ୟ ଦେଖିଲା ପରେ 5G ସ୍ୱଚ୍ଛଳତା ଉପରେ ସେ କ'ଣ ପ୍ରତିକ୍ରିୟା ଦେବେ। ମୋ ସରକାର 2 ବର୍ଷ ପୂର୍ବରୁ ଯେତେବେଳେ ଦଲାଲମାନଙ୍କୁ ଆରେଷ୍ଟ କରିଥିଲା, ନିଜ ବିଭାଗର ଏ କରୁଣ ପରିଣତି ଦେଖିବା ପରେ ନିଜେ ମୋ ସରକାର ଅସହାୟ ହୋଇପଡ଼ିବ ତ, ଏକଥା ପୁରା ସ୍ପଷ୍ଟ। ଦୁର୍ଗାଶିଷ ନିହାତି ଯେଉଁ କଥା କହିଲେ ଏବଂ ଇଏ ଥିଲା ଖୁଲାସା ନମ୍ବର 1। ଏବେ ଆଣିବୁ ବ୍ରେକ୍ ପରେ ଖୁଲାସା ନମ୍ବର 2, ଖୁଲାସା ନମ୍ବର 3 ଆସିବ ଆପଣଙ୍କ ସାମ୍ନାକୁ। ଏବଂ କଟକ ଛାଡ଼ି ଆମେ ଅନ୍ୟ ଏରିଆକୁ ଯିବୁ ଯେଉଁଠି MBI ମାନେ କେମିତି କରପ୍ସନରେ ଲିପ୍ତ, କେମିତି କାରବାର ଚାଲୁଛି, ବିଗ୍ ଏକ୍ସପୋଜ୍ ଅର୍ଗସରେ ପରିବହନ ବିଭାଗରେ କେମିତି ଚାଲିଛି ଦଲାଲ ରାଜ, ଏବଂ ଦଲାଲ ସାଜିଛନ୍ତି ସରକାରୀ ବାବୁ। ଆମେ STA ର IT ଏକ୍ସପର୍ଟ ଯଶବନ୍ତ ପଣ୍ଡାଙ୍କୁ ରଙ୍ଗେ ହାତ ଧରେଇଲୁ, କ୍ୟାମେରାରେ ଟଙ୍କା ନେଉଥିଲେ ଏବଂ ଧରା ପଡ଼ିଗଲା ପରେ ପୋଲ ଖୋଲିଗଲା ପରେ ଗିଡ଼ିବିଡ଼ଉଛନ୍ତି, ଏବଂ ସେ କହୁଛନ୍ତି ସେ ଏକା ନୁହଁ, ଏଠି ପୁରା ଭାଗ ବସୁଛି, ପୁରା ରାକେଟ ଭାଗ ବସୁଛି, ତଳଠୁ ଉପର ଯାଏଁ ସମସ୍ତେ ପରସେଣ୍ଟେଜ୍ ନେଉଛନ୍ତି, ସମସ୍ତେ ଟଙ୍କା ଖାଉଛନ୍ତି, ଏମିତି ପରିବହନ ବିଭାଗରେ ଚାଲିଛି କାମ। ଇଏ କଟକରୁ ଏବେ ଯିବା ଭଦ୍ରକ, ଭଦ୍ରକରେ ବି ଧରା ପଡ଼ିଯାଇଛନ୍ତି MBI ଏବଂ RTO ଇନଚାର୍ଜ ଯିଏ ଅଛନ୍ତି, କମିତି ଧରା ପଡ଼ିଛନ୍ତି ଏବଂ ତାଙ୍କର ନେବାର ତରିକା କେମିତି ଅଲଗା ଟିକେ ଦେଖି ନିଅନ୍ତୁ। ଏବଂ ସେ ଗିଫ୍ଟ ନେଉଛନ୍ତି, ଏବଂ ଗିଫ୍ଟ ନେଉଥିବାର ଭିଜୁଆଲ ଟିକେ ସାମ୍ନାକୁ ଆଣନ୍ତୁ ଯେ କେଉଁଭଳି ଭାବେ ଇଏ ଚାଲୁଛି ଭଦ୍ରକରେ, ଯେ MBI ଅଛନ୍ତି ଏବଂ RTO ଇନଚାର୍ଜ ଅଛନ୍ତି ଭଦ୍ରକର, ତାଙ୍କୁ ଦେଖାନ୍ତୁ ଟିକେ, ଦେଖନ୍ତୁ ଷ୍ଟିଭ୍ରେ ଆସିଲା, ଏବଂ ବାବୁ କେମିତି ନେଉଛନ୍ତି ଟଙ୍କା ଆପଣ ଟିକେ ଦେଖନ୍ତୁ, ଟିକେ ଯଦି ଅଡ଼ିଓ ଅଛି ଚଲାନ୍ତୁ, ଟିକେ ଚଲାନ୍ତୁ, ଯଦି ଅଡ଼ିଓ ଅଛି ଚଲାନ୍ତୁ। ସନ୍ତୋଷ, ଏଠି ଟିକେ ଅଲଗା ଷ୍ଟାଇଲରେ ଏଠି ଅପରେସନ୍, ଏଠି ଯୁଗାଡ଼ର ତରିକା ଟିକେ ଅଲଗା, ଏ ଯୁଗାଡ଼ ଟଙ୍କା ନୁହଁ, ଏଠି ଗିଫ୍ଟ। ସନ୍ତୋଷ ଦୁର୍ଗାଶିଷ, ଇଏ ବାବୁ ହେଉଛନ୍ତି ଭଦ୍ରକର MBI କମ୍ RTO ଇନଚାର୍ଜ, ଅର୍ଥାତ୍ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭଦ୍ରକର ମୁଖିଆ ଖଗେଶ୍ୱର ମୁର୍ମୁ। ଏବଂ ବାବୁଙ୍କର ଷ୍ଟାଇଲ ଏଠି ନିଆରା, ବାବୁ ନିଜେ ଲାଞ୍ଚ ନେଉନାହାନ୍ତି କି ବାବୁ ଟଙ୍କା ଡିମାଣ୍ଡ କରୁନାହାନ୍ତି, ବାବୁ ଗୋଟିଏ ବାଟରେ ଟଙ୍କା ନେଉଛନ୍ତି, ଗିଫ୍ଟକୁ ଆଉ ବାଟରେ ନେଉଛନ୍ତି। ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଇଏ ଗାଡ଼ିକୁ ପରିବହନ ବିଭାଗ ସ୍ପଷ୍ଟ କରୁ, ଇଏ ଗାଡ଼ି ହେଉଛି MBIଙ୍କର ନା ନାହିଁ, ଯିଏ RTO ଇନଚାର୍ଜ ଅଛନ୍ତି ଖଗେଶ୍ୱର ମୁର୍ମୁ। ଆଉ ଏ କଥା ସ୍ପଷ୍ଟ କରନ୍ତୁ, ଯେଉଁ ଡ୍ରାଇଭର ଜଣକ ଗୋଟିଏ ଦାମୀ ଗିଫ୍ଟ ହାତକୁ ବଢ଼େଇ ନେଇ ଗାଡ଼ିରେ ଚୁପଚାପ ରଖିଦେଉଛନ୍ତି ଆଉ ସିଏ ଭାବୁଛନ୍ତି କେହି ଦେଖିନାହାନ୍ତି, ଏବଂ ଏ ଘଟଣାକୁ କ୍ୟାମେରା କଏଦ କରିଛି ଆଉ ପୁରା ସ୍ପଷ୍ଟ ଭାବରେ ଦେଖାହେଉଛି, ଇଏ ଦାମୀ ଗିଫ୍ଟ ନେଇ MBIଙ୍କୁ ଦେବା ପାଇଁ ଡ୍ରାଇଭର ଗାଡ଼ିରେ ଚୁପଚାପ ରଖୁଛନ୍ତି, ଏବଂ ଏ ଡ୍ରାଇଭର MBIଙ୍କର ନାହିଁ, ଏକଥା ସ୍ପଷ୍ଟ କରନ୍ତୁ। ଏବଂ ଯେଉଁ କମିଶନରଙ୍କ ନାଁ ଆସୁଛି, ଯେଉଁ ମନ୍ତ୍ରୀଙ୍କ ନାଁ ଆସୁଛି, ସେମାନେ ସ୍ପଷ୍ଟ କରନ୍ତୁ, ଏବଂ ଏ RTO ମହୋଦୟଙ୍କୁ ଡାକି ଥରେ ଖଗେଶ୍ୱର ମୁର୍ମୁ ମହୋଦୟଙ୍କୁ ପଚାରନ୍ତୁ ଯେ କ'ଣ ଏମିତି ଜରୁରୀ ପଡ଼ିଲା ଆପଣ ଫିଲ୍ଡ ଭିଜିଟ୍ ପାଇଁ ଗଲେ। ଯଦି ସେଠି ଘଟଣାକ୍ରମ ଠିକ୍ ଅଛି, ଆପଣଙ୍କ ନିୟମରେ ସବୁ ଜିନିଷ ଯାଉଛି କି ଯାଉନି, ଏକଥା ତ ଆପଣ ସ୍ପଷ୍ଟ ଭାବରେ କରିଦେଇଥାନ୍ତେ କାଗଜପତ୍ରରେ କାମ, ଏବଂ ଗିଫ୍ଟ କାହିଁକି ନେଲେ? କେବଳ ସେତିକି ନୁହେଁ ଦୁର୍ଗାଶିଷ, ଦାମୀ ଖାଦ୍ୟ ମଧ୍ୟ ଖାଇକି ସେଠୁ ଆସୁଛନ୍ତି, କାହିଁକି ନା ଯେଉଁ ରିଏଲିଟି ଚେକ୍ ପାଇଁ ବ୍ୟବସ୍ଥା ହୋଇଥିଲା ସେଥିରେ MBI ପୁରା ସିଧା ସିଧା ପଡ଼ିଥିଲେ, ଏବଂ ଫିଲ୍ଡ ଭିଜିଟ୍ କଲାପରେ ଆସିଲେ, ବସିଲେ, ଖାଇଲେ, ଘରକୁ ପାର୍ସଲ ନେଲେ, ସାଙ୍ଗରେ ଦାମୀ ଗିଫ୍ଟ ବି ନେଲେ। ଇଏ ହେଉଛନ୍ତି ଖଗେଶ୍ୱର ମୁର୍ମୁ, ଯାହାଙ୍କର ଚିତ୍ର ପୁରା ସଫା ସଫା ସ୍ପଷ୍ଟ ଭାବରେ ଦେଖାହେଉଛି, ଏବଂ ତାଙ୍କ ଡ୍ରାଇଭର ନିଜେ ମୁର୍ମୁ କହୁଛନ୍ତି ଯେ ଡ୍ରାଇଭରକୁ ଦେଇଦିଅ, ଅର୍ଥାତ୍ ଅଡ଼ିଓ ଶୁଣିଲେ ହିଁ ଆପଣ ବୁଝିପାରିବେ ଯେ ଡ୍ରାଇଭରଙ୍କ ହାତରେ ନେଉଛନ୍ତି, ଇଏ ହେଲା ଗିଫ୍ଟ। ଏବଂ ଦ୍ୱିତୀୟରେ ମୁର୍ମୁଙ୍କର ଷ୍ଟାଇଲ ଅଲଗା, କେବେ ସେ ନିଜେ ଡିଲ୍ କରନ୍ତିନି, ଅର୍ଥାତ୍ ସବୁ କାମ ସିଏ କରନ୍ତି, ତାଙ୍କ ଇଚ୍ଛାରେ ହୁଏ,
ତାଙ୍କ ସ୍ୱୀକୃତିରେ ସବୁ କାମ ହୁଏ, କିନ୍ତୁ ଟଙ୍କା ମୁର୍ମୁ ବାବୁ ଧରନ୍ତିନି। ଅର୍ଥାତ୍ ଖଗେଶ୍ୱର ମୁର୍ମୁ, ଯିଏ ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଏମ୍ଭିଆଇ କମ୍ ଆର୍ଟିଓ ଇନ୍ଚାର୍ଜ, ସିଏ ସ୍ପଷ୍ଟ ଭାବରେ ଗୋଟିଏ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁ ଯୋଜନାରେ ସାଧାରଣ ଲୋକଟିଏ ବି ଗଲେ ବିନା ଲାଞ୍ଚରେ ଫେରିପାରିବନି। ଅର୍ଥାତ୍ ହର୍ତ୍ତା କର୍ତ୍ତା ଦୈବ ବିଧାତା ସାଜିଥିବା ଲାଞ୍ଚ କାରବାରର ତାଙ୍କ ଡିପାର୍ଟମେଣ୍ଟର ତାଙ୍କ ଅଧନସ୍ଥ କର୍ମଚାରୀ ଯିଏ ଅଛନ୍ତି ସନ୍ତୋଷ ପତି, ତାଙ୍କ ମାଧ୍ୟମରେ ସେ ପଇସା ନେଣଦେଣ କାରବାର କରୁଛନ୍ତି। ଆଉ ଯଦି ଆପଣ ଯିବା ସନ୍ତୋଷ, ଆପଣ ଯେତେବେଳେ ଏମ୍ଭିଆଇଙ୍କ ସହିତ କଥା ହେଲେ ସେ କ'ଣ କହିଲେ? ଦେଖନ୍ତୁ, ଏମ୍ଭିଆଇ ସ୍ପଷ୍ଟ ଭାବରେ କହିଲେ ଯେ ଏ କାମ ମୋ ପାଖରେ ନୁହେଁ, ପତିବାବୁ ପାଖକୁ ଯାଆନ୍ତୁ। ଅର୍ଥାତ୍ ପତିବାବୁ ପୂର୍ବରୁ ସେଟିଂ, ଏମ୍ଭିଆଇ କ'ଣ ଚାହାନ୍ତି ପତିବାବୁ କୁହନ୍ତି, ଆଉ ତାପରେ ପତିବାବୁ ପଇସା ନିଅନ୍ତି। ଅର୍ଥାତ୍ ସନ୍ତୋଷ, ଟିକେ ଅଟକେଇବି, ଟିକେ ଅଟକେଇବି, ଦର୍ଶକଙ୍କୁ ଟିକେ ଶୁଣେଇ ନେବି କ'ଣ କହୁଛନ୍ତି, ଯେତେବେଳେ କ'ଣ କହୁଛନ୍ତି ଏମ୍ଭିଆଇ ଟିକେ ଶୁଣି ନିଅନ୍ତୁ। ବାବୁ ହେଲେ ମିଡିଲ ମ୍ୟାନ, ଯେଉଁ କଥା ମୋ ସହଯୋଗୀ ସନ୍ତୋଷ କହୁଥିଲେ ଯେ ପତି ବାବୁଙ୍କ ପାଖକୁ ଯାଅ ସବୁ ହେଇଯିବ। ଏବେ ଦେଖିନିଅନ୍ତୁ ପତି ବାବୁ କେମିତି କାମ କରୁଛନ୍ତି, ଦେଖିଦିଅନ୍ତୁ କେମିତି ଟଙ୍କା ନେଉଛନ୍ତି ପତି ବାବୁ। ସନ୍ତୋଷ ପତି ଟିକେ ଆଣନ୍ତୁ, ସନ୍ତୋଷ ପତିଙ୍କୁ ସାମ୍ନାକୁ। ଦର୍ଶକ ଦେଖନ୍ତୁ ଏ ସନ୍ତୋଷ ପତି କିଏ ଆଉ ସେ କେମିତି ଟଙ୍କା ନେଉଛନ୍ତି। ସନ୍ତୋଷ ପତିକୁ ଆଣନ୍ତୁ। ମାନେ ଜାଣିବାରୁ ମୁଁ ଗୋଟେ ବହୁତ ହେଲ୍ପ କରି, କାହାକୁ କେବେ ହଇରାଣ କରିନି। ଏ ବାବୁ ଯିଏ କହୁଛନ୍ତି ନାଇଁ ସେମିତି କିଛି ହେଇନି। ଦେଖନ୍ତୁ ସନ୍ତୋଷ, ଆପଣ କୁହନ୍ତୁ ଏ ସନ୍ତୋଷ ପତି କେମିତି ତାଙ୍କ ମିଡିଲ ମ୍ୟାନ ସାଜନ୍ତି, ଆମେ ଦେଖେଇବୁ, ସ୍କ୍ରିନକୁ ଆଣିବୁ, ଆପଣ ଟିକେ କୁହନ୍ତୁ। ଦେଖନ୍ତୁ, ଇଏ ଥିଲା ପତି ବାବୁଙ୍କର ଭିଜୁଆଲ, ଯେତେବେଳେ କହୁଛନ୍ତି ମୋତେ ଛାଡ଼ିଦିଅ, ମୋର ଗୋଟେ ଝିଅଟେ ଅଛି, ମୁଁ ଭାସିଯିବି, ଟଙ୍କା ମୁଁ ଏକା ନେଇନି, ସମସ୍ତେ ଭାଗ ନେଇଛନ୍ତି, ମୋ ଉପରେ ଆପଣ କାହିଁ ଦାଉ ସାଜୁଛନ୍ତି, ମୋତେ ଆଉ ଡରାନ୍ତୁନି, ମୁଁ ଟେନସନ୍ ହେଇଯାଉଛି, ମୁଁ ପ୍ରେସରରେ ଆସିଯାଉଛି। କିନ୍ତୁ ପତି ବାବୁ କେମିତି ଟଙ୍କା ନିଅନ୍ତି ତାର ସ୍ପଷ୍ଟ ଭିଜୁଆଲ ହେଉଛି ଇଏ। ଆପଣ ଦେଖନ୍ତୁ, ଟଙ୍କା ଧରୁଛନ୍ତି, ସିଧା ପକେଟରେ ପୁରଉଛନ୍ତି। ପ୍ରଥମେ ଦେଖନ୍ତୁ ଦୁର୍ଗାଶିଷ, ଏମ୍ଭିଆଇ କିଭଳି ଚତୁରତାର ସହିତ ଡ୍ରାଇଭର ହାତରେ ଗିଫ୍ଟ ନେଉଛନ୍ତି, ଏବଂ ଯେତେବେଳେ ତାଙ୍କ ପାଖକୁ କାମ କରିବାକୁ ଯାଉଛନ୍ତି ସେତେବେଳେ କହୁଛନ୍ତି ପତିବାବୁଙ୍କ ପାଖକୁ ଯାଅ। ଆଉ ପତିବାବୁ ବି ଏମ୍ଭିଆଇଙ୍କର ପୁରା ଛାତ୍ର, ଏବଂ ସିଏ ବି ପୁରା ଚାଲାକ, ସିଏ ଅଫିସ ଭିତରେ ଟଙ୍କା ନେଣଦେଣ ପ୍ରକ୍ରିୟାରେ ସାମିଲ ହୁଅନ୍ତି, ହୁଅନ୍ତିନି, ଅଫିସ ସାଇଟ୍କୁ ଆସନ୍ତି ଏବଂ ଟଙ୍କା ଧରନ୍ତି, କିଭଳି ଭାବରେ ପକେଟରେ ଧୀରେ କି ହାତଗୁଞ୍ଜା ନେଇଥିବା ଟଙ୍କାକୁ ପୁରେଇ ଦିଅନ୍ତି। ଏବଂ ତାପରେ ଧରା ପଡ଼ିବା ବେଳେ ୟା ପୂର୍ବର ସ୍ଥିତି ଆପଣ ଦେଖୁଥିଲେ ଯେ କିଭଳି ଭାବରେ ପରିସ୍ଥିତି, କିନ୍ତୁ ପୁରା ଘଟଣା ଏମିତି ଥିଲା, ଯେତେବେଳେ ଫିଲ୍ଡ ଭେରିଫିକେସନ ସରିଲା ଏବଂ ପଲ୍ୟୁସନ ଲାଇସେନ୍ସ ଦେବା ପାଇଁ ଯେତେବେଳେ ଆମେ ଜାଣିଲୁ ଯେ ନିହାତି ଭାବରେ ଗୋଟିଏ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, ଆଉ ସେଇଠି ହିଁ ଆପ୍ଲାଏ କରିବାକୁ ପଡ଼ିବ ଯେ ଆମକୁ ପଲ୍ୟୁସନ ଲାଇସେନ୍ସ ଦରକାର ଅଛି, ସେତେବେଳେ ଆମେ ଭଦ୍ରକରେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଫିଲ୍ଡ ଭିଜିଟ୍ରେ ଏମ୍ଭିଆଇ ଗଲେ, ଏମ୍ଭିଆଇ ଯାଇସାରିବା ପରେ ସେଠି ଦାମୀ ଗିଫ୍ଟ ତାଙ୍କୁ ଦେବାର ଆବଶ୍ୟକତା ପଡ଼ିଲା, ସେଠି ମଧ୍ୟ ସେ ଆମଠୁ ଦାମୀ ଗିଫ୍ଟ ନେଲେ, ଏବଂ ତାପରେ ଟଙ୍କା ବି ଡିମାଣ୍ଡ ହେଲା, ଯେଉଁଥିରେ ପତିବାବୁ ଆସିଲେ ମିଡିଲ ମ୍ୟାନ। ଆଉ ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଅତି କମ୍ରେ ଇଏ ଚିତ୍ର ଦେଖିସାରିବା ପରେ ଯେଉଁମାନେ ବି ଏ ଦୃଶ୍ୟ ଦେଖୁଛନ୍ତି ପୁରା ଓଡ଼ିଶାବାସୀ ଜାଣିସାରିବେନି ଯେ 5T ମୋ ସରକାର କାମ ପରିବହନ ବିଭାଗରେ ହେଉଛି କି ନାହିଁ। ଇଏ ଗୋଟିଏ ବିଭାଗର ଉଦାହରଣ, ଏବଂ ପୁରା ସବୁ ବିଭାଗରେ କେମିତି କାମ ଚାଲିଛି ତାହା ସ୍ପଷ୍ଟ ସମସ୍ତେ ଅନୁମୟ କରିପାରିବେ, ଏବଂ ଇଏ ହେଉଛନ୍ତି ସେଇ ପତିବାବୁ। ଆସିବି ସନ୍ତୋଷ ଆପଣ, କିନ୍ତୁ ସନ୍ତୋଷ ପତିଙ୍କୁ ଯେତେବେଳେ ଏ ପ୍ରଶ୍ନ ପଚରାଗଲା ସେ କ'ଣ ଉତ୍ତର ଦେଉଛନ୍ତି ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ। ଅଫିସିଆଲ କେତେ ନିଅନ୍ତି, ନନ୍ ଅଫିସିଆଲ କେତେ ଖର୍ଚ୍ଚ? ଭାଇ
କିଏ ନେଇଛନ୍ତି? ନାଁ ନାଁ ମିଛା କଥା, ମିଛା କଥା ନାଇଁ। ଫିଟନେସ୍ ପାଇଁ, ଫିଟନେସ୍ ତ ମୁଁ କରେନି। ନାଇଁ ପତି, ମୁଁ ଆଷ୍ଟନ୍ ପ୍ରୋଗ୍ରାମ୍ ଅଛି। କିଏ ନେଇଛନ୍ତି? ନାଁ ନାଁ ମିଛା କଥା, ମିଛା କଥା ନାଇଁ। ବାଏଁ ବାଏଁ ଏଡ଼େଇ ଦେଲେ, ଏଡ଼େଇ ଦେଲେ, କିନ୍ତୁ ଯେତେବେଳେ ଭିଡ଼ିଓ ଦେଖିଲେ ତାପରେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ଏଇଠି କହିଦେଲେ ଯେ ନା ବିଲକୁଲ ମିଛ କଥା, ତାପରେ ଦେଖନ୍ତୁ କେମିତି ଗିଡ଼ିଗୁଡ଼ୁ, ତାପରେ ଦେଖନ୍ତୁ କ'ଣ କହୁଛନ୍ତି, ଶୁଣନ୍ତୁ ତାପରେ କ'ଣ କହୁଛନ୍ତି, ଶୁଣନ୍ତୁ ତାପରେ କ'ଣ କହୁଛନ୍ତି। ଅଫିସିଆଲ କେତେ ନିଅନ୍ତି? ନନ୍ ଅଫିସିଆଲ ଖର୍ଚ୍ଚ ତାଙ୍କ ପକେଟକୁ ନୁହଁ, ସେ ଯାହା ଯାହା ନାଁ କହୁଛନ୍ତି ସମସ୍ତଙ୍କ ପକେଟକୁ ଯାଉଥିଲା। ପ୍ରଥମେ ମାନିଲେନି ବୁମ୍ରେ, କିନ୍ତୁ ପରେ ଭୁଲ ମାଗୁଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି। ଏମିତି ଚାଲିଛି କାରବାର ସନ୍ତୋଷ। ଦେଖନ୍ତୁ ପତିବାବୁ ଅଛନ୍ତି ଆସିଷ୍ଟାଣ୍ଟ ପ୍ରୋଗ୍ରାମ, ଅର୍ଥାତ୍ ସେ ଜଣେ ଏମ୍ଭିଆଇଙ୍କର ଅଧନସ୍ଥ କର୍ମଚାରୀ, ଏବଂ ଏମ୍ଭିଆଇ ପୁରା ଚାଲାକିର ସହିତ ପ୍ରଥମେ ଦାମୀ ଗିଫ୍ଟ ନେଲେ, ପରେ ପରେ ଟଙ୍କା ନେବା ପାଇଁ ପତିବାବୁଙ୍କ ନାଁ ସୁପାରିଶ କଲେ, ଏବଂ ତାପରେ ଜାଣିବାକୁ ମିଳିଲା ଯେ ପତିବାବୁ ହେଉଛନ୍ତି ଯେ ସନ୍ତୋଷ ପତି, ସିଏ ହେଉଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା, ଏବଂ ତାଙ୍କ ହାତରେ ସବୁ ଲାଞ୍ଚ କାରବାର ହୁଏ। ପୁରା RTO ଡିପାର୍ଟମେଣ୍ଟରେ ସବୁ କିଛି ସେ ହିସାବ କିତାବ କରନ୍ତି। ଏବଂ ଆପଣ ସ୍କ୍ରିନ୍ରେ ୟା ପରେ ପରେ ଏମ୍ଭିଆଇଙ୍କର ଚିତ୍ର ମଧ୍ୟ ଦେଖିବେ, ଯେଉଁ ଏମ୍ଭିଆଇ ଦାମୀ ଗିଫ୍ଟ ନେଉଛନ୍ତି, ଯେତେବେଳେ ଆମେ ସେ ଜାଗାରେ ପହଞ୍ଚିଲୁ ତାଙ୍କର ମଧ୍ୟ କିଛି ଉତ୍ତର ଅଲଗା। ଏବଂ ଯେତେବେଳେ ପ୍ରଥମେ ପତିବାବୁଙ୍କୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ ଯେ ପତିବାବୁ ଟଙ୍କା ନେଇଛନ୍ତି ଅତି କମ୍ରେ, ପତିବାବୁ ପୁରା ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ପତିବାବୁ ଟଙ୍କା କାହିଁକି ନେଲେ, ସେ ସରକାରଙ୍କଠୁ ଦରମା ପାଉଛନ୍ତି, ପୂର୍ବରୁ କେଉଁଝରରେ ଥିଲେ, ଅନେକ ଲୋକଙ୍କଠୁ ଟଙ୍କା କାରବାର କରିଛନ୍ତି, ବେଶ୍ ନା କ୍ଷତି ତାଙ୍କର ଅଛି, ଏବଂ ପତିବାବୁଙ୍କ ପାଇଁ ମଧ୍ୟ ବହୁତ ବଡ଼ ବଡ଼ ଲୋକଙ୍କ କଲ୍ ଆସିଛି, ଏବଂ ପତିବାବୁଙ୍କର ହାତ ବହୁତ ଲମ୍ବା, ଯିଏ ଏମ୍ଭିଆଇଙ୍କ ସହଯୋଗରେ ପୁରା ରାକେଟ୍ ଚଳାଇଛନ୍ତି। ଯଦି DL ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ସାଧାରଣ ଲୋକେ ମଧ୍ୟ ଏ କଥାର ପୁରା ସ୍ପଷ୍ଟ ତାର ସହିତ ଉତ୍ତର ରଖିପାରିବେ ଯେ ବିନା ପଇସାରେ କିଏ ଜଣେ ଏମିତି ଲୋକ ଅଛି ଯିଏ RTO ଅଫିସରୁ ସରକାରୀ ଡିପୋଜିଟ୍ ପାଇଁ ଥିବା ଟଙ୍କା, ଯେଉଁ ଟଙ୍କା ଧାର୍ଯ୍ୟ କରାଯାଇଛି, ଯେ ସେଇ ଟଙ୍କା ଦେଇକି କିଏ ଆସିଛି, ଟଙ୍କାଟେ ବି ଅଧିକା ଦେଇନି। ଦୁର୍ଗାଶିଷ, ବୋଧହୁଏ ଆପଣଙ୍କର ଅନୁଭୂତି ଥିବ, ଏବଂ ଲୋକ ଏ କଥାକୁ ଅନୁଭବ କରିପାରୁଥିବେ ଯେ ପରିବହନ ବିଭାଗ ଏମିତି କରପ୍ଟେଡ଼ ହୋଇସାରିଛି, 5T ମୋ ସରକାରର ଆଢ଼ୁଆଳରେ ଏମିତି ପ୍ରବଳ ଲାଞ୍ଚ କାରବାର ଚାଲିଛି, ଗୋଟିଏ ସିଙ୍ଗିଲ୍ କାମ ଏମିତି ନାହିଁ ଯେଉଁ କାମ ପାଇଁ ଆପଣ ବିନା ଲାଞ୍ଚରେ ସେ କାମ କରିପାରିବେ। ଆପଣ ଯଦି ଲାଞ୍ଚ ଦେବେ ତାହେଲେ କାମ ହେବ, ତାହେଲେ ପୁରା STA ଭଦ୍ରକ ବାଲେଶ୍ୱରଠୁ ଆରମ୍ଭ କରି ଅନ୍ୟାନ୍ୟ RTOର ପୁରା ଖୁଲାସା କରିବୁ ଆମେ। କେବଳ ଏତିକି ନୁହେଁ, କେମିତି ଗଭର୍ଣ୍ଣମେଣ୍ଟର ପୁରା ସିଷ୍ଟମକୁ ଏମାନେ ବିଗାଡ଼ି ଦେଇଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସରକାରୀ ବାବୁମାନେ ମିଳିମିଶି ଇଏ ଅପରେସନ ଯୁଗାଡ଼ରେ ପୁରା ଖୁଲାସା ହେବ ଯେ ନିଜେ ମନକୁ ମନ ନିଜେ ସଫ୍ଟୱେୟାର ବନେଇ ଦେଇଛନ୍ତି। କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି ଯେ କେମିତି ଭାବରେ ପ୍ରଦୂଷଣ କମିବ, ତା ପାଇଁ RTO ଡିପାର୍ଟମେଣ୍ଟର ଗୋଟେ ଜରୁରୀ ଦାୟିତ୍ୱ ଅଛି, ତାଙ୍କର ଗୋଟେ କର୍ତ୍ତବ୍ୟ ଅଛି। ସେମାନେ ଯେଉଁ ଗାଡ଼ି ଅଧିକ ପ୍ରଦୂଷିତ କରୁଛି, ଯେଉଁ ଜିନିଷ ବାୟୁମଣ୍ଡଳକୁ କ୍ଷତି ପହଞ୍ଚାଉଛି, ତାକୁ ବ୍ୟାନ୍ କରେଇବେ, ଏବଂ କିଭଳି ଭାବରେ ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ ହୋଇପାରିବ, ତା ପାଇଁ ସରକାର ବୋନସ ଦେଉଛନ୍ତି, ଡିସ୍କାଉଣ୍ଟ ଦେଉଛନ୍ତି, କିନ୍ତୁ ଏମାନେ ଟଙ୍କା ରୋଜଗାର କରିବା ପାଇଁ ପୁରା ସିଷ୍ଟମକୁ ବୁଡ଼େଇ ଦେଇଛନ୍ତି, ନିଜ ହିସାବରେ ସଫ୍ଟୱେୟାର ବନେଇଛନ୍ତି, ନିଜ ହିସାବରେ ସେମାନେ ସବୁ ଲାଇସେନ୍ସ ଦେଉଛନ୍ତି, ଫିଟନେସ୍ ଦେଉଛନ୍ତି। ୟା ପରେ ତ ମୁଁ କହିଥିଲି ଆପଣଙ୍କୁ ଯେ ଏକ୍ସପୋଜ୍ ହେବ, ଯେମିତି ଆମେ ଅଫିସରୁ ବସିକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବୁ, ଆମେ ଅଫିସରୁ ବସିକି ଫିଟନେସ୍ ଦେବୁ କଥା କହୁଛନ୍ତି, ଏ ସିରିଜ୍ ଏକ୍ସପୋଜ୍ ହେବ।
बड़ खुलासा हेबो एवं मैडम टुकुनी साहू परिवहन मंत्री आपण जदि देखुचंती ताहले देखंतु ना एथिरे आपणकर विभाग अछि ये संदेह भी बढ़ुची जे बिना न जाणी की आपणक अजाणतरे एडे बड़ स्काम एते बड़ दलाल राज केमिति चालुची ताहले परिवहन विभाग मंत्री कमिशनर एमाने समस्ते कौन करुचंती ये थिला खुलासा नंबर दुई एक्सपोज नंबर दुई किछि समय पर आमे आसीबु खुलासा नंबर तीन करिबु कुआडे जानतुनी देखंतु अर्गस रे परिवहन विभाग रे दलाल राज ऑपरेशन जुगाड़ पार्ट थ्री एबे जिबा बालेश्वर एवं बालेश्वर भी पीसीएम स्टाफ रा धज्जिया उड़ुची ये पूरा राज्य रे चित्र आमे भद्रक रु बालेश्वर को गलु एवं सेठी के धरा पड़ी गले कैमरा आगे एआरटीओ बाबू देखंतु बाबू पान खाई पूरा मस्त अच्छा एवं सीए केमती धरा पड़ी टे शुणा राज्यवासी टे देखु एआरटीओ बालेश्वर टे देखु ଶୁଣ ମୁଁ ଛୋଟ ପିଲା ନୁହଁ ମୁଁ ଛୋଟ ପିଲା ନୁହଁ ଗରଡ଼ ହେଉ ମୁଁ 19 ବର୍ଷ ଏଇ ବାବୁମାନଙ୍କୁ ପଛରେ 19 ବର୍ଷ ରାଜ କରିକି ଏସ୍ଟିରେ ମାରି ମାତ୍ର ସବୁବେଳେ ମୁଁ ସତକୁ ସବଳ କରେ ମୁଁ କେବେ ମିଛ କରେ ଏ ମ୍ୟାଡ଼ାମ୍ ଆସନ୍ତି ସାରି ମୁଁ ବାହାରକୁ ଯାଉଛି କଥା ହେବ ହେଲା ହଁ ଏଇଟା ସୁ ଏଇଟା ସୁ ତମର କଣ ମୋ ପ୍ରତି ଭରସା ପାଇଲନି 5 ଜଣ କହିବା କଣ ଦରକାର ଶୁଣ ମୁଁ ଛୋଟ ପିଲା ନୁହଁ ମୁଁ ଛୋଟ ପିଲା ନୁହଁ ଗରଡ଼ ହେଉ ମୁଁ 19 ବର୍ଷ ଏଇ ବାବୁମାନଙ୍କୁ ପଛରେ 19 ବର୍ଷ ରାଜ କରିକି ଏସ୍ଟିରେ ମାରି ମାତ୍ର ସବୁବେଳେ ମୁଁ ସନ୍ତୋଷ ଇଏ ରାଜର ଖୁଲାସା ଟିକେ ଆପଣ ଖୋଲନ୍ତୁ ପୋଲ ଖୋଲନ୍ତୁ ଇଏ ବାବୁ ରାଜ କରିଛନ୍ତି ଏବଂ ଇଏ ପୁରା କରିତକର୍ମା ବାବୁ ଜଣାପଡ଼ୁଛି ତାଙ୍କ ହାବଭାବରୁ ସନ୍ତୋଷ ଦେଖନ୍ତୁ ଏଆରଟିଓ ବାବୁ ଟିକେ ବେଶ ଚାଲାକ ଥିଲେ ଯେଉଁଥିରେ ସ୍କାନରକୁ ଆସିବା ପାଇଁ ବହୁତ ସମୟ ଲାଗିଲା ଅର୍ଥାତ୍ ବାବୁ ସିଧାସଳଖ ଲାଞ୍ଚ ନେଉନାହାନ୍ତି ଏବଂ ବାବୁ ଠିକ୍ ଭାବରେ ଜାଣିଛନ୍ତି କିଏ ରେକର୍ଡ଼ିଂ କରିଦେବ କିଏ ମିଡ଼ିଆରୁ ଥିବ ନହେଲେ କିଏ ଆଉ କେଉଁଠୁ ଥିବ ମୋତେ ମୁଁ ଏକ୍ସପୋଜ୍ ହୋଇଯାଏ କିନ୍ତୁ ବାଲେଶ୍ୱର ଆରଟିଓରେ ଗୋଟେ ଭିନ୍ନ ପ୍ରକାର ସ୍ଥିତି ଦେଖିବାକୁ ମିଳିଲା ଯେଉଁଠି ଯେ ଲାଞ୍ଚ ନେବା ପାଇଁ ସିରିଜ୍ କଣ୍ଟେଷ୍ଟ ଚାଲିଛି ଆପଣ ଦେଖୁଥିଲେ ଇଏ ବାବୁ ଜଣଙ୍କ ଏଆରଟିଓ ଯିଏ ଆରଟିଓଙ୍କ ତଳେ ସବୁ କାମ ବୁଝୁଛନ୍ତି ତାଙ୍କର କିଛି ଫଣ୍ଡା ଏମିତି ଥିଲା ଯେ ସାଙ୍ଗେ ସାଙ୍ଗେ ସେ ରାଗି ଯାଆନ୍ତି ଅର୍ଥାତ୍ ସେ କହୁଛନ୍ତି ଯେ ମୋ ପାଖକୁ ଆପଣ ଆସିଥିଲେ କାମ କରିବା ପାଇଁ ଆଉ ଯେଉଁ 5 ଜଣଙ୍କ ପାଖକୁ କାହିଁ ଗଲ ଅର୍ଥାତ୍ ଏଠି ରେଟ୍ ହୁଏ ଡିଲ୍ ହୁଏ ଏବଂ କଣ୍ଟେଷ୍ଟ ଚାଲେ କେଉଁ କାମ ପାଇଁ କିଏ କେତେ ଟଙ୍କା ଦେଇକି କରିବ ଆଉ ଲୋକେ ବି ଇଏ ଲାଞ୍ଚ କାରବାରରେ ଅଭ୍ୟସ୍ତ ହୋଇଗଲେଣି ଲୋକମାନେ ବି ହିସାବରେ ଅଛନ୍ତି ଯେ ଯଦି ଏଆରଟିଓଙ୍କ ପାଖରେ ଆମେ କରୁଛୁ ତାହେଲେ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଡାଇରେକ୍ଟ ଯଦି ଆରଟିଓଙ୍କ ପାଖକୁ ଯିବୁ ତାହେଲେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଯଦି କିରାଣୀ ମାଧ୍ୟମରେ କାମ କରିବୁ ତାହେଲେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏକଥା ପୁରା ସ୍ପଷ୍ଟ ଯେ ସେମାନେ ପୁରା ରେସ୍ ଚଲେଇଛନ୍ତି ଯେ ଲାଞ୍ଚ କାରବାରର ରେସ୍ରେ ଯେତେବେଳେ ଏଆରଟିଓ ବାବୁ ବାଦ୍ ପଡ଼ିଗଲେ ସେତେବେଳେ ସେ ରାଗି ଯାଉଛନ୍ତି କହୁଛନ୍ତି 5 ଜଣଙ୍କ ପାଖକୁ ଯିବା କ'ଣ ଦରକାର ମୁଁ କ'ଣ ଛୋଟ ପିଲା ମୋତେ ଛାଡ଼ିକି ତୁମେ ଆଉ କାହା ପାଖକୁ କାହିଁକି ଯାଇଥିଲ ରେଟ୍ କମେଇବାକୁ ଯାଇଥିଲ ଏକଥା ସେ ପରୋକ୍ଷରେ କହୁଛନ୍ତି ଆଉ ସ୍ପଷ୍ଟ ଭାବରେ ଏ କଥା କହୁଛନ୍ତି ଯେ ମୁଁ ଏସ୍ଟିଏରେ 19 ବର୍ଷ ରାଜ କରିଛି ୟା ପୂର୍ବରୁ ଆମେ ଦେଖୁଥିଲେ ଯଶବନ୍ତ ପଣ୍ଡା ଯେ 3,500 ପଲ୍ୟୁସନ୍ ଲାଇସେନ୍ସ ଦେଇଛନ୍ତି ପାଖାପାଖି ଜଣ ଜଣଙ୍କଠୁ 50,000-60,000 ଟଙ୍କା କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲା ବେଳେ ଇଏ ଏଆରଟିଓ ବାବୁ ମଧ୍ୟ ଏସ୍ଟିଏରେ ଥିଲେ ଏବଂ ଏ ବି ସିଏ ବି ସ୍ପଷ୍ଟ ଭାବରେ ଜାଣିଥିଲେ ଏଆରଟିଓ ବାବୁ ଯେ ପୁରା କେତେ ଟଙ୍କାର ସ୍କାମ୍ ହେଇଛି ସେ 19 ବର୍ଷ ଭିତରେ କେତେ ଟଙ୍କା ସେ ରୋଜଗାର କରିଛନ୍ତି ଆଉ ସେ କେମିତି ରାଜ କରିଛନ୍ତି ଏ କଥା ପୁରାପୁରି ସ୍ପଷ୍ଟ ଏବଂ ଇଏ ଗୋଟିଏ ପରିବହନ କାର୍ଯ୍ୟାଳୟର ଚିତ୍ର ନୁହଁ ଏମିତି ରାଜ୍ୟବ୍ୟାପୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦଲାଲ ରାଜମୁକ୍ତ ହେଇଛି ସତ କିନ୍ତୁ ସରକାରୀ ବାବୁମାନେ ହିଁ ଦଲାଲ ସାଜିଛନ୍ତି ଆଉ ଏଇମାନେ ହିଁ ଟଙ୍କା କାରବାର କରି ଲୋକଙ୍କୁ ଶୋଷୁଛନ୍ତି ଏମିତି କୌଣସି ଗୋଟିଏ ଲୋକ ନଥିବ ଯିଏ ବିନା ଟଙ୍କା କାରବାରରେ ଆରଟିଓ ଅଫିସରୁ କାମ କରେଇ ଫେରିଥିବ ଦୁର୍ଗାଶିଷ ସନ୍ତୋଷ ଯେଉଁ ଖୁଲାସା ହେଲା ଆମେ 3ଟା ପାର୍ଟ ଦେଖେଇଲୁ କଟକର ଭଦ୍ରକର ବାଲେଶ୍ୱର ଏବଂ ଭଦ୍ରକରେ ପୁରା ଧରା ପଡ଼ିଲେ କଟକରେ ବି ଧରା ପଡ଼ିଲେ ଇଏ ସାରା ରାଜ୍ୟର ଚିତ୍ର ଇଏ ପ୍ରଥମ ଖୁଲାସା ଥିଲା ଏବେ ଗ୍ରାଉଣ୍ଡକୁ ଯିବା ଲୋକଙ୍କ ରିଆକ୍ସନ୍ ନେବା ଆମ ରିପୋର୍ଟରଙ୍କ ରିଆକ୍ସନ୍ ନେବା ଭୁବନେଶ୍ୱରରେ ବିଧାନସଭା ସାମ୍ନାରୁ ଅଛନ୍ତି ମୋ ସହଯୋଗୀ ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଭଦ୍ରକରୁ ଯୋଡ଼ି ହେବେ ଦୀପ୍ତି ଆମ ସହିତ ବିଶ୍ୱଜିତ ରହିବେ କଟକରୁ ଏବଂ ବାଲେଶ୍ୱରରୁ ରହିବେ ପ୍ରକାଶ ଏମାନେ ସମସ୍ତଙ୍କ ରିଆକ୍ସନ୍ ନେବା ଯେ କେମିତି ଚାଲିଥିଲା କେଳେଙ୍କାରୀ ବିଶ୍ୱଜିତ ଆପଣ ଦେଖିଲେ ଯେ କେମିତି ଭାବେ ସେଠି ଜଣେ IT ଏକ୍ସପର୍ଟ ଯଶବନ୍ତ ପଣ୍ଡା ବାବୁ କେଳେଙ୍କାରୀ କରୁଛନ୍ତି ଏଠି ଲୋକମାନେ ନିହାତି ଏକ୍ସପିରିଏନ୍ସ ଥିବ ଯେ ବିନା ଟଙ୍କାରେ କିଛି କାମ ହୁଏନି ଟିକେ ରିଆକ୍ସନ୍ ନିଅନ୍ତୁ ବିଶ୍ୱଜିତ
ନିଶ୍ଚୟ ଦେଖନ୍ତୁ, ଦଲାଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ଆର୍ଟିଓରେ କେବେ ଦଲାଲ ମୁକ୍ତ ହେଉ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିକି ଅନଲାଇନ୍ ବ୍ୟବସ୍ଥା କରିଥିଲେ। ତାପରେ ମଧ୍ୟ ଏବେ ବି ଦେଖନ୍ତୁ ଦଲାଲ ମୁକ୍ତ ହୋଇଛି ସତ, କିନ୍ତୁ ତାପରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଲାଞ୍ଚ ରହୁଛନ୍ତି, ତାର ଖୁଲାସା ମଧ୍ୟ ଆଜି ବିଗ୍ ଏକ୍ସପୋଜ୍ ହୋଇଛି ଅର୍ଗସ୍ ମାଧ୍ୟମରେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ନେବା। ସେ ସୂଚନା ଅଧିକାର କର୍ମୀ ଅଛନ୍ତି, ତେଣୁ ଆପଣ ମଧ୍ୟ ଅନେକ ସମୟରେ ଖୁଲାସା କରନ୍ତି ଯେଉଁଠି ଲାଞ୍ଚ କାରବାର ହୁଏ, ଯେଉଁଠି ଟଙ୍କା ନେଣଦେଣ ହୁଏ। ଏ ଘଟଣା ଯଦି ଦେଖୁଛନ୍ତି, ଜଣେ ଏସ୍ଟିଏର ଆଇଟି ଇନଚାର୍ଜ ନିଜେ ଟଙ୍କା ମାଗୁଛନ୍ତି ଏବଂ ଡିମାଣ୍ଡ ମଧ୍ୟ କରୁଛନ୍ତି 20,000 ଟଙ୍କା, ଆକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଯେଉଁ ନବୀନ ବାବୁଙ୍କ ସରକାର ଚାଲିଛି, ସେ ସରକାରରେ ବିନା ପିସିରେ କୌଣସି କାମ ହେଉନି। ଇଏ ଘୋଷଣା ଗୋଟେ ପ୍ରକାର, ତାଙ୍କର କାମ ଗୋଟେ ପ୍ରକାର। ଯେକୌଣସି ସରକାରୀ କାର୍ଯ୍ୟାଳୟରେ ଆପଣ ଯାଆନ୍ତୁ, ହାତ ଗୁଞ୍ଜା ପିସି ନଦେଲେ କୌଣସି କାମ ହେବ ନାହିଁ। ଯାହାକି ଆଜି ଅର୍ଗସ୍ ହାତରେ ଯେଉଁ କଥା ଲାଗିଛି, ଏଇଟା ଦୀର୍ଘ ଦିନରୁ ଚାଲୁଛି, କିନ୍ତୁ ଲୋକମାନେ ସଫର ରହୁଛନ୍ତି, କିନ୍ତୁ ଆଗକୁ କେହି କହିବାକୁ ନାହାନ୍ତି। କାରଣ କାଳେ କହିଲେ ଆମର ଲାଇସେନ୍ସଟି ମିଳିବନି କି ଆମର ପରମିସନ ମିଳିବନି କି ପରମିଟ୍ ମିଳିବନି, ଏସବୁ ରାଜ୍ୟ ସରକାର କହୁଛନ୍ତି 5G ଟ୍ରାନ୍ସପରେନ୍ସି ରହିବା ଦରକାର, PC ମଷ୍ଟ ଅପ୍, ଏସବୁ ଧଜିଆ ଉଡ଼ୁଛି କହିବାକୁ ଗଲେ। ଶୁଣନ୍ତୁ, ଏସବୁ ଗୋଟେ କହିଲି ପରା, ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ଗୋଟେ ହେଉଛି କେବଳ କାଗଜପତ୍ରରେ। ଯଦି PC ମଷ୍ଟ ଅପ୍, 5G ଟ୍ରାନ୍ସପାରେନ୍ସି, 5G କଥା କହୁଛନ୍ତି, ତାହେଲେ ଏସବୁ ଜିନିଷ ହେଉଛି କେମିତି? ଆଉ ଗୋଟେ ଦ୍ୱିତୀୟ ଜିନିଷ କହୁଛି, ଯଦି ଟ୍ରାନ୍ସପାରେନ୍ସି ଠିକ୍ ଅଛି, କୌଣସି ସରକାରୀ କାର୍ଯ୍ୟାଳୟରେ ଆପଣ ଯାଆନ୍ତୁ ଦେଖିବେ, ସୂଚନା ଅଧିକାର ଆଇନ କୌଣସି ତଥ୍ୟ ସାର୍ବଜନୀନ ହେଉଛି ଜନୀନ ହେଉନି, ଏବଂ ସୂଚନା ଅଧିକାର ଆଇନ ତଥ୍ୟ ମାଗିଲେ ତଥ୍ୟ ଦେବା ବଦଳରେ ସୂଚନା ଅଧିକାର କର୍ମୀମାନଙ୍କୁ ଏଠି ହତ୍ୟା ଧମକ ଦିଆହେଉଛି, ମିଥ୍ୟା କେସ୍ ଦିଆଯାଉଛି। ଇଏ ଯେଉଁ ରାଜ୍ୟର ପରିବହନ ବିଭାଗ ଅଛି, ପରିବହନ ବିଭାଗରେ ଯେଉଁ ଟଙ୍କା PC କାରବାର ହେଉଛି, ଖାଲି ଏ କର୍ମଚାରୀ ନେଉନାହାନ୍ତି, ଏଇଟା ଥାର୍ଡ଼ ଫ୍ଲୋର୍କୁ ମଧ୍ୟ ଲିଙ୍କ୍ ଅଛି। ନହେଲେ ଥାର୍ଡ଼ ଫ୍ଲୋର୍ର ଯିଏ ପରିବହନ ବିଭାଗ ମନ୍ତ୍ରୀ ସଚିବ ଅଛନ୍ତି, ତାଙ୍କ କାନରେ କ'ଣ ଯାଉନି? ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉଛି, ସବୁ ମିଳିମିଶି ଖାଉଛନ୍ତି, ଯେଉଁ ଟଙ୍କା PC ନେଉଛନ୍ତି, ଆଗାମୀ ଯେଉଁ ନିର୍ବାଚନ ଆସୁଛି ତା ଦେହରେ ମଦ ମାଂସ ବାଣ୍ଟିବେ, ପୁଣି ନିର୍ବାଚନ ଜିତିବେ। ନିଜେ ଅରୁଣ ବୋତ୍ରା ମଧ୍ୟ କମିଶନର ଅଛନ୍ତି, ଯେଉଁ କଥା ସୂଚନା ଅଧିକାର କର୍ମୀ କହୁଛନ୍ତି, ଇଏ ଚାନ୍ଦା ନେଉଛନ୍ତି ଏବଂ ଇଲେକ୍ସନରେ ୟୁଜ୍ କରିବେ। ଆମ ସହିତ ବିଶ୍ୱଜିତ ମୁଁ ଆସିବି, ଦିବ୍ୟ ଜ୍ୟୋତି ମହାନ୍ତି ଅଛନ୍ତି। ଦିବ୍ୟ, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ, 4-5 ବର୍ଷ ପୂର୍ବରୁ ଗୋଟେ କଲେକ୍ଟରଙ୍କ କନଫରେନ୍ସରେ ବି ଏ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଯେ PC ମଷ୍ଟ ଅଫ୍, NRR ରାଜ୍ୟ ସରକାରଙ୍କର। କିନ୍ତୁ ଦେଖନ୍ତୁ କେମିତି ଖୁଲାସା ହେଉଛି ଯେ କିଭଳି ୱିଦାଉଟ୍ PC ଏଠି କିଛି କାମ ହେଉନି। ଦିବ୍ୟ ଜ୍ୟୋତି, ଦେଖନ୍ତୁ, ଦୁର୍ଗାଶ ନିଶ୍ଚୟ ଆପଣ ଯେଉଁ କଥା କହିଲେ, 2014 ପରେ ଗୋଟେ ଜିଲ୍ଲାପାଳମାନଙ୍କ ସମ୍ମିଳନୀ ହୋଇଥିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ କିଛି ମନ୍ତ୍ର ଦେଇଥିଲେ, ଏବଂ ସବୁଠୁ ମୂଳ ମନ୍ତ୍ର ଥିଲା ଯେ PC ମଷ୍ଟ ଅଫ୍, ଅର୍ଥାତ୍ ଯେଉଁ ତୃଣମୂଳ ସ୍ତରରୁ ସରକାରୀ ବ୍ୟବସ୍ଥାରେ ଯେଉଁ PC କାରବାର ହେଉଛି ତାକୁ ବନ୍ଦ କରିବା ପାଇଁ ପ୍ରଥମ ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ସେ PC କଲଚର ବନ୍ଦ ହେବା ପରିବର୍ତ୍ତେ ଅଧିକ ବଢ଼ି ଚାଲିଛି, ଯାହାର ଖୁଲାସା ଆଜି ଅର୍ଗସ୍ କରିଛି। ଏବଂ ଆପଣ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ସିଷ୍ଟମ୍ କେମିତି କରପ୍ଟେଡ୍ ହୋଇଛି, ଗୋଟେ କୋଟେରୀ ପୁରା କରପ୍ଟେଡ୍ ସିଷ୍ଟମ୍କୁ ପରିଚାଳିତ କରୁଛି, ଏବଂ ତାହାର ପ୍ରମାଣ ମଧ୍ୟ ଅନେକ ସମୟରେ ଯେଉଁମାନେ ସିଷ୍ଟମ୍ରୁ ବାହାରିଛନ୍ତି ସେମାନେ ଦେଇଛନ୍ତି। ଆପଣ ସହଦେବ ସାହୁଙ୍କ କଥା କୁହନ୍ତୁ, ଏବଂ କିମ୍ବା ଯିଏ ବିଜେ ପଟ୍ଟନାୟକ ପୂର୍ବତନ ମୁଖ୍ୟ ଶାସନ ସଚିବ ସେ ମଧ୍ୟ କହିସାରିଛନ୍ତି, ପ୍ରକାଶ ମିଶ୍ର କହିସାରିଛନ୍ତି, ଏବଂ ଯେଉଁମାନେ ସରକାରଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, କିମ୍ବା ଆପଣ ଦେଖନ୍ତୁ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦାମ ରାଉତ ହୁଅନ୍ତୁ, ଏଭଳି ଅନେକ ନେତା ଯେଉଁମାନେ ପୁରା ସିଷ୍ଟମ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଯେଉଁମାନେ ସିଷ୍ଟମ୍ରେ ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ସିଷ୍ଟମ୍ଟା ବର୍ତ୍ତମାନ ଧୀରେ ଧୀରେ କେମିତି କରପ୍ଟେଡ୍ ହେଉଛି, ଏ 10 ବର୍ଷ ଭିତରେ ଗୋଟେ ନିର୍ଦ୍ଦିଷ୍ଟ କୋଟେରୀ କିଭଳି ଭାବରେ ଗୋଟେ କରପ୍ଟେଡ୍ ସିଷ୍ଟମ୍କୁ ଚଳାଉଛନ୍ତି, ଏବଂ ପାର୍ଟି ପାଇଁ ଫଣ୍ଡ ଯୋଗାଡ଼ କରୁଛନ୍ତି, ଫଣ୍ଡ ନିଜ ପକେଟ୍ ପାଇଁ ଯୋଗାଡ଼ କରୁଛନ୍ତି, ଏହାର ଅନେକ ଅଭିଯୋଗ ଆସିଛି, ବିରୋଧୀ ଅଭିଯୋଗ କରିଛନ୍ତି। ଏବଂ ପ୍ରଶାସନ ସ୍ତରରେ ଯେଉଁମାନେ ବିଭିନ୍ନ ସମୟରେ ଚାକିରୁ ଅବସର ନେଇଛନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ରାଜ୍ୟ ସରକାର ପୂର୍ବରୁ ଯେମିତି ପରିଚାଳନା ହେଉଥିଲା ରାଜ୍ୟ, ସେମିତି ପରିଚାଳନା ହେଉନାହିଁ, ରାଜ୍ୟରେ ଗୋଟେ କରପ୍ଟେଡ୍ ସିଷ୍ଟମ୍ ଚାଲିଛି, ଗୋଟେ କୋଟେରୀ ନିହାତି ଭାବରେ ପରିଚାଳିତ କରୁଛି ସମସ୍ତଙ୍କୁ, ଏବଂ ବର୍ତ୍ତମାନ ସମୟରେ ଯିଏ ରହିଛନ୍ତି ପରିବହନ ବିଭାଗର ମନ୍ତ୍ରୀ ସେ କେବଳ ଜଣେ ସିଗ୍ନେଚର ମ୍ୟାଡ଼ାମ୍ ବା ଷ୍ଟାଫ୍ ମନ୍ତ୍ରୀ, ଏକଥା ସମସ୍ତେ କହୁଛନ୍ତି। ତାଙ୍କର କାମ ହେଉଛି କେବଳ ଷ୍ଟାମ୍ପ ମାରିବେ, ସିଗ୍ନେଚର କରିବେ, ତା ବ୍ୟତୀତ ସେ କେବେ ଫାଇଲ୍ ପଢ଼ନ୍ତି ନାହିଁ, କେବେ କେଉଁ ଫାଇଲ୍ରେ କ'ଣ ରହିଛି ତାହା ଦେଖନ୍ତି ନାହିଁ। ଏକଥା ସମସ୍ତେ ଜାଣିଛନ୍ତି ମ୍ୟାଡ଼ାମ୍ ଟୁକୁନି ସାହୁ କେବେ ତାଙ୍କର କାର୍ଯ୍ୟଦକ୍ଷତା କ'ଣ, ଏକଥା ମଧ୍ୟ ପ୍ରଶ୍ନ ଉଠେ, ଏବଂ ତାଙ୍କର ବିଭାଗରେ କେତେ କାର୍ଯ୍ୟଦକ୍ଷତା ରହିଛି ତାକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ କରନ୍ତି। ଅନ୍ୟପଟେ ଯିଏ ପରିବହନ ବିଭାଗ ସଚିବ ଅଛନ୍ତି, ନୂଆ ଦାୟିତ୍ୱ ନେଇଛନ୍ତି, ଉଷା ପାଢ଼ୀ, ତାଙ୍କର ଦକ୍ଷତା ଅଛି, ଅଭିଜ୍ଞତା ଅଛି, ସେ ଏବେ ଫେରିଛନ୍ତି ଡେପୁଟେସନରୁ, କେନ୍ଦ୍ରରୁ ଫେରିଛନ୍ତି, ଏବଂ ସେ ବର୍ତ୍ତମାନ ଯଦି ଚାହିଁବେ ପଦକ୍ଷେପ ନେଇପାରିବେ। ଏ ଯେଉଁ ଦଲାଲି ସିଷ୍ଟମ୍ ଚାଲିଛି, ଖୋଦ ସରକାରୀ ବାବୁମାନେ ଦଲାଲଗିରି କରୁଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ତାଙ୍କର ସେ ଦକ୍ଷତା ଅଛି, କିନ୍ତୁ ତାଙ୍କ ଉପରେ ଯେଉଁ କୋଟେରୀ ଗ୍ୟାଙ୍ଗର ଚାପ ରହିବନି ତାହିଁ, କୋଟେରୀ ଯେଉଁମାନେ ଚଳାଉଛନ୍ତି, ଯେଉଁମାନେ ସିଷ୍ଟମ୍କୁ ପୁରା କରପ୍ଟେଡ୍ କରି ରଖିଛନ୍ତି, ସେମାନେ ଯଦି ତାଙ୍କ ଉପରେ ଚାପ ପକାଇବେ, ସେ ଯଦି ସେ ଚାପର ବଶବର୍ତ୍ତୀ ହେବେ, ତାହେଲେ କେବେ ବି ଏଇ ଯେଉଁ ଦଲାଲ ରାଜକୁ ସେ ଶେଷ କରିପାରିବେ ନାହିଁ, ଯଦି ଚାହିଁବେ ମଧ୍ୟ।
ଅନ୍ୟପଟେ ଯିଏ ରହିଛନ୍ତି ପରିବହନ କମିଶନର ଯିଏ ରହିଛନ୍ତି ଅରୁଣ ବୋଥ୍ରା, ତାଙ୍କ କାମ ସମୟ ଜାଣିଛନ୍ତି ସେ କରିତକର୍ମା ବାବୁଙ୍କର କାମ କ'ଣ, ସେ କିଭଳି ସରକାରଙ୍କର ଚାପଲାସି କରନ୍ତି ଏକଥା ସମୟ ଜାଣିଛନ୍ତି। ବିଭିନ୍ନ ସମୟରେ ସରକାର ଯେଉଁଠି ଅଡ଼ୁଆକୁ ଆସନ୍ତି ସେଠାକୁ ସେ ଯାଆନ୍ତି, ସରକାରଙ୍କୁ ସେଭ୍ କରନ୍ତି ଏକଥା ସମୟ ଜାଣିଛନ୍ତି। ଏବଂ ସରକାରଙ୍କୁ କିଭଳି ଯେଉଁ ଯେଉଁ ଦୁର୍ନୀତି କ୍ଷେତ୍ରରୁ ବଞ୍ଚେଇ ହେବ, କିଭଳି ନୂଆ କାହାଣୀ ରଚି ହେବ, ଅରୁଣ ବୋଥ୍ରା ତାର ରଚନା କରନ୍ତି। ତ ତାଙ୍କର ଯେଉଁ ପୁରା କ୍ୟାରିୟର ଜାଣିଛନ୍ତି ସମସ୍ତେ ଯେ ପୁରା ସିଷ୍ଟମକୁ କରପ୍ଟେଡ଼ କରିବା, ପୁରା ସିଷ୍ଟମରେ କିଭଳି କରପ୍ସନ୍ ହୋଇପାରିବ ତାର ସେ ରଚୟିତା ବା ରଚନା କରନ୍ତି ଏକଥା ସମୟ ଜାଣିଛନ୍ତି। ନିହାତି ଭାବରେ ପୁରା ତଳରୁ ତଳିବା ପର୍ଯ୍ୟନ୍ତ କରପ୍ସନ୍ ଏଠି ରହିଛି ଏବଂ ଆକୁ ନେଇ ବିଧାନସଭାରେ ଅତୀତରେ ଅନେକ ଆଲୋଚନା ହୋଇଛି ଏବଂ ଅନେକ ବିଧାୟକ ମଧ୍ୟ ତାଙ୍କ ଅଞ୍ଚଳରେ ଖୋଦ ଯେଉଁମାନେ ସରକାରୀ ବାବୁମାନେ ଏବଂ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ବିଧାୟକମାନଙ୍କୁ ମଧ୍ୟ ଲାଞ୍ଚ ମାଗୁଛନ୍ତି ଏକଥା ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆଣିଛନ୍ତି ବିଧାୟକମାନେ। ଏବଂ ଆପଣ ଜାଣିଛନ୍ତି ସୌମ୍ୟ ପଟ୍ଟନାୟକ ରଖିଲେ ପିସି ମଷ୍ଟ ଅପ୍ ଏବଂ ପିସିର କେମିତି କାରବାର ଚାଲିଛି, ଦିବ୍ୟଜ୍ୟୋତି ତାର ପୁରା ପ୍ରମାଣ ସହିତ ତଥ୍ୟ ରଖିଲେ ଏବଂ ଆମେ ନିହାତି ଆଶା କରିବା ଯେ ଆଜି ଟୁକୁରି ସାହୁ ଯିଏ ପରିବହନ ମନ୍ତ୍ରୀ ତାଙ୍କର ରିଆକ୍ସନ୍ ନେବା ପାଇଁ ଆମେ ଟ୍ରାଏ କରିବୁ ନିହାତି, ଯେହେତୁ ସେ ଉତ୍ତରଦାୟୀ ଏବଂ ତାଙ୍କ ବିଭାଗରେ ଇଏ କରପ୍ସନ୍ ଚାଲିଛି, ନିହାତି ତାଙ୍କ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ। ଆମେ ଯିବା, ଦୀପ୍ତି ଅଛନ୍ତି ଆମ ସହିତ ଭଦ୍ରକରୁ, ଏବଂ ଭଦ୍ରକରୁ ଆମେ ଦେଖିଲେ ଆପଣ କେମିତି ଭାବେ ଖୁଲାସା ହେଲା ଏବଂ ସେ ମାନୁନଥିଲେ କିନ୍ତୁ ପତି ବାବୁ ମାନିଲେ। ନିଅନ୍ତୁ ଦୀପ୍ତି କିଛି ରିଆକ୍ସନ ଲୋକଙ୍କର, ଯେ ସେମାନେ କେମିତି ଲାଞ୍ଚ ନଦେଲେ ସେଠି କିଛି କାମ ହେଉନି, ଯାହାର ଖୁଲାସା ଅଲରେଡ଼ି ସନ୍ତୋଷ କରିସାରିଲେଣି, ସନ୍ତୋଷ ବି ଦେଖେଇଲେ କିଭଳି ଖୁଲାସା ହେଲା। ଦୀପ୍ତି ନିଶ୍ଚିତ ଭାବରେ ଦୁର୍ଗାଶିଷ, ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଭଦ୍ରକ ପରିବହନ କାର୍ଯ୍ୟାଳୟ, ଯେଉଁଠିକି ଆଜି ଯେହେତୁ ପରିବହନର ଯିଏ ମୁଖ୍ୟ ଅଛନ୍ତି RTO ସିଏ ବର୍ତ୍ତମାନ ସୁଦ୍ଧା ଆସି ନାହାନ୍ତି ଯେଉଁ କଥା କୁହାଯାଉଛି, ଯେହେତୁ ସେ ଫିଲ୍ଡକୁ ଯାଇଛନ୍ତି ବୋଲି ଯାହା ତାଙ୍କର କର୍ମକର୍ତ୍ତାମାନେ କହୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ ଯେଉଁ କଥା କୁହାଯାଉଛି, ଯେଉଁ ଏହି କାର୍ଯ୍ୟାଳୟରେ ପୁରା ଗହଳି ଲାଗି ରହିଥାଏ, ଯେଉଁଠିକି PC ମଷ୍ଟ ବି ରହିଥାଏ, ଯେକୌଣସି କିଛି ବି କାମ ହୋଇଥାଏ ତା PC ଆକାରରେ ହୋଇଥାଏ, ସମସ୍ତେ PC ନେଲେ ହିଁ କାର୍ଯ୍ୟ କରିଥାନ୍ତି। ଏଇ ଯେଉଁ କଥା ଆପଣ ଯେଉଁ ଆଜି ଅର୍ଗସ୍ ଏକ୍ସପୋଜ୍ କରୁଛି ବା ବିଗ୍ ଏକ୍ସପୋଜ୍ କରୁଛି, ଯେଉଁଠି କି ଯେଉଁ RTO ରହିଛନ୍ତି, ଯିଏ ସେ ଦାୟିତ୍ୱରେ ରହିଲା ପରେ ଯେଉଁ ଗାଡ଼ି ଯାଞ୍ଚ କଥା କୁହନ୍ତୁ ବା ପ୍ରଦୂଷଣ ଯାଞ୍ଚ କଥା କୁହନ୍ତୁ, ଏଇ ଦୁଇଟି ଯାଞ୍ଚ ପାଇଁ 20,000 ଟଙ୍କା ମାଗୁଛନ୍ତି, ଯାହାକି ଯେଉଁ ଅଛନ୍ତି ଅଧିକାରୀମାନେ ରହିଛନ୍ତି, ଅଧିକାରୀ ସାହାଯ୍ୟରେ ସେ ମୋଷ୍ଟ ବି PC ନେଉଛନ୍ତି। କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଆଜି ଦେଖନ୍ତୁ, କିଛି ସୂଚନା ପାଇଛନ୍ତି, ଯେହେତୁ ଆଜି ଅର୍ଗସ୍ ବିଗ୍ ଏକ୍ସପୋଜ୍ କରୁଛି କିନ୍ତୁ କାର୍ଯ୍ୟାଳୟ ପୁରା ଦେଖିପାରୁଥିବେ କାଁ କାଁ ରହିଛି, ବର୍ତ୍ତମାନ ସୁଦ୍ଧା RTO ଏପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଆସିନାହାନ୍ତି ଏବଂ ଯାହା ସୂଚନା ରହୁଛି ସେ ଫିଲ୍ଡକୁ ଯାଇଛନ୍ତି, ଗାଡ଼ି ଯାଞ୍ଚ କରୁଛନ୍ତି। କିଛି ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଆସିଛନ୍ତି ଦୀର୍ଘ ସମୟ ଧରି ଏଠାରେ ବସିଛନ୍ତି, ଆଜ୍ଞା କୋଉ କାମ ଥିଲା ଆପଣ ଆସିଛନ୍ତି ଏଠି? ଆମେ ଆମର ଗାଡ଼ି ରିଲିଜ୍ କରିବା ପାଇଁ ଆସିଛୁ। ଗାଡ଼ି ରିଲିଜ୍ ପାଇଁ? ଆଜ୍ଞା। କ'ଣ ହେଇଥିଲା ଗାଡ଼ି ଧରିଥିଲେ ମାନେ ସିଜ୍ କରିଦେଲେ? କିନ୍ତୁ ପ୍ରୋବ୍ଲେମ୍ ଥିଲା ଟିକେ ଗାଡ଼ିର। କ'ଣ କିଛି ପଇସା ମାଗିଛନ୍ତି? PC ମାଗୁଛନ୍ତି? ନା ନା, ଆମେ ଟିକେ ବୁଝିବା ପାଇଁ ଆସିଥିଲୁ ଆଉ ସାର୍ଙ୍କ ସହିତ ଅଧିକାରୀଙ୍କ ସହିତ। କେତେ ଦିନ ହେଲାଣି ଗାଡ଼ି ରହିଛି? ଯେ କ୍ୟାମେରାରେ ଧରା ପଡ଼ିଛନ୍ତି ଟଙ୍କା ନେବାରେ, ଟିକେ ଯଦି ସେ ଅଛନ୍ତି ତାଙ୍କ ରିଆକ୍ସନ୍ ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। ସନ୍ତୋଷ ପତି ବାବୁ, ନିଶ୍ଚିତ ଭାବରେ ଆମେ ସେଇ କାର୍ଯ୍ୟାଳୟ ଭିତରକୁ ଯାଉଛୁ, ଯେଉଁଠିକି କାର୍ଯ୍ୟାଳୟ ଖୋଲନ୍ତୁ। ଆଜ୍ଞା, କାର୍ଯ୍ୟାଳୟ ଖୋଲନ୍ତୁ। ସନ୍ତୋଷ ବାବୁ ଅଛନ୍ତି? ସନ୍ତୋଷ ବାବୁ, ପତି ବାବୁ କୋଉଠି ଅଛନ୍ତି? ନିଶ୍ଚିତ ଭାବରେ ଦୁର୍ଗାଶିଷ, ଆମେ ସେଇ କାର୍ଯ୍ୟାଳୟ ଭିତରକୁ ଯାଉଛୁ, ଯେଉଁଠିକି ସନ୍ତୋଷ ପତି ବାବୁ କିଏ ଅଛନ୍ତି, କୋଉଠି ଅଛନ୍ତି? ପତି ବାବୁ କୋଉଠି ଅଛନ୍ତି? ପ୍ରୋଗ୍ରାମ ଆସିନାହାନ୍ତି? ଆଜି ଆସିନାହାନ୍ତି? ନିଶ୍ଚିତ ଭାବରେ ଦେଖିପାରୁଥିବେ ଦୁର୍ଗାଶିଷ, ଏଇ ଜାଗାରେ ଯେଉଁଠି ପ୍ରୋଗ୍ରାମର ସନ୍ତୋଷ ପତି ବାବୁ ବସନ୍ତି, ଯିଏକି ପ୍ରୋଗ୍ରାମର, ସିଏ ଯେହେତୁ ଯିଏ RTOଙ୍କର ଯିଏ ମୁଖ୍ୟ କର୍ପୋରେଟର ଯିଏ ଅଛନ୍ତି, ସେ କିନ୍ତୁ ଆଜି ଆସିନାହାନ୍ତି, ଛୁଟିରେ ଅଛନ୍ତି ବୋଲି ଯାହା କହୁଛନ୍ତି, ଯିଏ MBI ଅଛନ୍ତି ସେ କହୁଛନ୍ତି। କିନ୍ତୁ ଦେଖିପାରୁଥିବେ କାର୍ଯ୍ୟାଳୟ ଏକ ପ୍ରକାର PC ମଷ୍ଟ ବି ଚାଲିଛି, କେବଳ ଏଠି ନୁହେଁ, ପୁରା ପାଖାପାଖି ରାଜ୍ୟର ତମାମ ଦେଖିବେ ଯଦି RTO କାର୍ଯ୍ୟାଳୟରେ ସବୁଆଡ଼େ ଦଲାଲି ଚାଲିଛି। କିନ୍ତୁ କୁହାଯାଉଛି ଯେ 5T ଟ୍ରାନ୍ସପରେନ୍ସ ଯେଉଁ ରାଜ୍ୟ ସରକାର କହୁଥିଲେ ଦଲାଲ ମୁକ୍ତ କରାଯିବ, କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଦଲାଲ ମୁକ୍ତ ହୋଇପାରିନି, ରାଜ୍ୟର ତମାମ ଅଫିସର କାର୍ଯ୍ୟାଳୟରେ ଦଲାଲ କାମ ଚାଲିଛି ଏବଂ PC ମଷ୍ଟ ବି ରହୁଛି। PC ଯିଏ ବି ନବ ସେ ହିଁ ଅଛନ୍ତି ନା ସନ୍ତୋଷ ପତି ବାବୁ ଅଛନ୍ତି? ଖୁଲାସା ହେଇଗଲା ପରେ ବୋଧ ହୁଏ ସନ୍ତୋଷ ପତି ବାବୁ ଆସୁନାହାନ୍ତି। ବାଲେଶ୍ୱରରୁ ପ୍ରକାଶଙ୍କ ରିଆକ୍ସନ ନେବି, ପ୍ରକାଶ ଟିକେ ଲୋକଙ୍କ ରିଆକ୍ସନ ନିଅନ୍ତୁ, କେମିତି ଦଲାଲ ଲାଶ ଚାଲିଛି ପରିବହନ ବିଭାଗରେ? ପ୍ରକାଶ ନିଶ୍ଚିତ ଭାବେ ଦୁର୍ଗାଶ୍ରୀ, ଦେଖନ୍ତୁ ବର୍ତ୍ତମାନ ପରିବାର ବିଭାଗ ପରିସର ଅଛୁ, କିଛି ଲୋକ ମଧ୍ୟ ଏଠାରେ ଅଛନ୍ତି, ତା ସହିତ RTO ମଧ୍ୟ ଭିତରେ ଅଛନ୍ତି, ଯେ କିଛି ସମୟ ପୂର୍ବରୁ ତାଙ୍କର ଜଣେ ଲୋକ ଆସିକି ଆମକୁ କହୁଥିଲେ
ବାବୁଙ୍କ ପରମିଶନ ନେଇକି ଭିତରକୁ ଆସିକି ଆମେ ତାଙ୍କ ସହିତ ଯିବା ଆଲୋଚନା କରିବା। ଏଠି ଯେଉଁ ଲୋକମାନେ ଅଛନ୍ତି ପ୍ରଥମେ ତାଙ୍କୁ ଟିକେ ରିଆକ୍ସନ ନେବା ତା ପରବର୍ତ୍ତୀ ଯିବା। ଆଜ୍ଞା ଆପଣ କ'ଣ ପାଇଁ ଆସିଛନ୍ତି? ମୁଁ ଆଜ୍ଞା ଆସିଛି ଆମ ଗାଡ଼ିରେ ହେଉଛି ମାନେ କେତେ ଥର ଆସିଲେଣି ଆପଣ? ଆମ 4-5 ଥର ଆସିଲୁଣି। କାଇଁ କାମ କାହିଁକି ହେଉନି? କାମ ହେଇପାରୁନି ମାନେ ଘୁରଉଛନ୍ତି ଡେଲି, ଆଜି ଆସନ୍ତୁ କାଲି। ଆଉ ଏଠି ଜାଣିଛନ୍ତି ଏଠି ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଜଣେ ବାବୁ ଅଛନ୍ତି ଏଆରଟିଓ, ଯେ କି ଲାଞ୍ଚ ନ ନେଲେ କୌଣସି କାମ ହୋଇନି। ଆପଣ ସେଭଳିଆ ସମ୍ମୁଖୀନ ହୋଇଛନ୍ତି? ନା ସେମିତି ମୋତେ କେହି କିଛି କହିନାହିଁ ତା ପର୍ଯ୍ୟନ୍ତ। ବୋଲି ଜାଣିଛନ୍ତି ଆପଣ? ସେମିତି ମୁଁ ଦ୍ୱାରା ଜାଣିଛି, କିନ୍ତୁ ମାନେ କାହାରିକି ଏତେ ପର୍ଯ୍ୟନ୍ତ ମୁଁ କିଛି ମୋ ଆଖି ନଜରକୁ ଆସିନାହିଁ, କିନ୍ତୁ ସବୁକିଛି ଚାଲିଛି, ସବୁକିଛି ଚାଲିଛି। ଆଉ ଟିକେ ଲୋକମାନେ ଟିକେ ଆସୁଛନ୍ତି, ଆମେ ଆଉ ଟିକେ ମଧ୍ୟ ରିଆକ୍ସନ ନେବା। ଆଜ୍ଞା ଭାଇ ଆପଣ କେଉଁଠି ଆସିଛନ୍ତି? ସେ ବାଲେଶ୍ୱର ଆସିଛି। କ'ଣ ପାଇଁ ଆସିଛନ୍ତି? ସାଙ୍ଗ ସହିତ ଆସିଥିଲି। କ'ଣ ଜାଣିଛନ୍ତି ପରିବହନ ଅଞ୍ଚଳ ମାନେ ଲାଞ୍ଚ ନଦେଲେ କାର୍ଯ୍ୟ କିଛି ହୁଏ? ଗରିବ ଅଞ୍ଚଳରେ ତ ଲାଞ୍ଚ ତ ଅପରାଧୀ ଟାଇପ୍ର, ଠିକ ନଦେଲେ ହୁଏ କାର୍ଯ୍ୟ? ଆକ୍ଚୁଆଲି ଲାଞ୍ଚ ତ ଗରିବ ଲୋକଙ୍କ ପାଇଁ ବହୁତ ଖରାପ, କିନ୍ତୁ ଆଜିକାଲି ତ ସେଇଆ ଚାଲିଛି। ଦେଖୁଛନ୍ତି ଦୁର୍ଗାଶ୍ରୀ ଦୁଇ ଜଣଙ୍କର ଆମେ ରିଆକ୍ସନ ନେଲେ କି ଦୁଇ ଜଣ କଥା କହୁଛନ୍ତି। ଆମେ ଟିକେ ଯିବା ଯିଏକି ଆରଟିଓ ସାର୍ ଭିତରେ ଅଛନ୍ତି, ଏବଂ ସେ କିଶମ ପୂର୍ବରୁ ଆମକୁ କହୁଥିଲେ ପରମିଶନ ନେଇଛ କି ନାହିଁ ୟା ଭିତରେ ଆସିଛ ଲାଇଭ୍ କରିବା ପାଇଁ। ଆମେ ସାର୍ଙ୍କର ମଧ୍ୟ ଟିକେ ରିଆକ୍ସନ ନେବା, ତା ସହିତ ଯେ ଏଆରଟିଓ ଅଛନ୍ତି ପ୍ରଭାତ ଭଟ୍ଟ, ତାଙ୍କର ମଧ୍ୟ ଟିକେ ଆମେ ରିଆକ୍ସନ ନେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆରଟିଓ ସାର୍ ଅଛନ୍ତି, ରଶ୍ମିରଞ୍ଜନ ଦଳଭାର ସାର୍ ଅଛନ୍ତି ଭିତରେ, ଆମେ ତାଙ୍କର ଟିକେ ରିଆକ୍ସନ ନେବା ଏବଂ ଜାଣିବା। ସାର୍ ଟିକେ ସାର୍ ଗୋଟେ ଅଭିଯୋଗ ଏବଂ ଯିଏକି ଏକ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି, ଯେ ଏଆରଟିଓ ସାର୍ ଅଛନ୍ତି ପ୍ରଭାତ ଭଟ୍ଟ, ଯେ କି ଏଠି 25 ବର୍ଷ ହେଲା କହୁଛନ୍ତି ରାଜ କରୁଛୁ, ଏବଂ କୌଣସି କାର୍ଯ୍ୟ ଯେ କି ଯେଉଁ PC ମୋଷ୍ଟ ଟପ୍ର ସରକାର କହିଛନ୍ତି ତା'ର ଖୋଲାଖୋଲି ଆମେ ଧଜା ଉଡ଼ିଛନ୍ତି, ଯାହାର ଚିତ୍ର ଆମେ ବର୍ତ୍ତମାନ ଏକ୍ସକ୍ଲୁସିଭ ବିଗ୍ ଏକ୍ସକ୍ଲୁସିଭ କରିଛୁ। ଆପଣଙ୍କ ନଜରରେ ଏସବୁ ଘଟଣା ହେଉଛି ନା ନାହିଁ, ଯେ କି ପରିବହନ କାର୍ଯ୍ୟାଳୟରେ, ବାଲେଶ୍ୱର ପରିବହନ କାର୍ଯ୍ୟାଳୟରେ PC ପୁରା ଖୋଲାଖୋଲି ଭାବେ ଚାଲିଛି, ଏବଂ ଏହାର ମୁଖ୍ୟ କାର୍ପାଟଦର ହେଉଛନ୍ତି ପ୍ରଭାତ ଭଟ୍ଟ ଯେ କି ଏଆରଟିଓ? ନାଇଁ ନାଇଁ, ଆମର ସେମିତି କିଛି PC ଯେଉଁ ଜିନିଷ ହେଉଛି ସେ ଜିନିଷ କିଛି ନାହିଁ। ଆମର ଅନଲାଇନ୍ରେ ସବୁ ଜିନିଷ ଆମର ଅନଲାଇନ୍ ଦ୍ୱାରା ହେଉଛି। ଆଉ ଯେଉଁ ଭଟ୍ଟବାବୁ କହୁଛନ୍ତି ପ୍ରଭାତ ଭଟ୍ଟ, ସିଏ ଏଆରଟିଓ STOରୁ ସିଏ ଏଆରଟିଓ ପ୍ରମୋସନ୍ ପରେ ସିଏ ଏଇଠିକି ଆସିକି ବର୍ଷେ ଦେଢ଼ ବର୍ଷ ଭିତରେ, ଦେଢ଼ ବର୍ଷ ହୋଇଗଲାଣି ଆସିକି ଜଏନ୍ କରିଛନ୍ତି, କିନ୍ତୁ ସିଏ କ'ଣ କାହା ବିଷୟରେ କ'ଣ କହିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନି। ଯଦି କୌଣସି ପ୍ରକାର କାର୍ଯ୍ୟ ହେଉ, କି ଗାଡ଼ିର ପୁରୁଣା ଯେତେ ପୁରୁଣା ଗାଡ଼ି ହେଉ ତା'ର କାଗଜପତ୍ରକୁ ଓକେ କରିବା, କି କୌଣସି କେଉଁମାନେ ଟିକସ ସରକାର ନ ଦେଇଥିବେ ସେ କାଗଜକୁ ଓକେ କରିବା, ଏବଂ ବିଭିନ୍ନ ପ୍ରକାର ପଲ୍ୟୁସନ୍ ହେଉ, ଫିଟନେସ୍ ହେଉ, ଏସବୁ କାର୍ଯ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ପ୍ରଭାତ ଭଟ୍ଟ, ଯେ କି ସେ ଇଏ କରିଛନ୍ତି, ଏବଂ ସେ ମଧ୍ୟ ରାଗି ଯାଉଛନ୍ତି। ଯଦି କୌଣସି ଲୋକ ଗୋଟେ ସପୋଜ୍ ଆପଣଙ୍କ ପାଖକୁ ଆସୁଛନ୍ତି ବା ଆପଣଙ୍କ ଅନ୍ୟ କର୍ମଚାରୀ ପାଇଁ ଯାଉଛନ୍ତି, ତାଙ୍କ ନଜରକୁ ଯିଏ ଆସୁଛନ୍ତି ତାଙ୍କ ଉପରେ ଭୀଷଣ ରାଗୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଏବଂ ବିରକ୍ତି ମଧ୍ୟ ହେଉଛନ୍ତି କି କାହିଁକି କାହିଁକିନା ଅର୍ଥାତ୍ ସିଏ ଯେଉଁ ପ୍ରକାର କାର୍ଯ୍ୟ ହେଉ ତାକୁ ଓକେ କରିଦେବେ, ଏବଂ ସବୁ କାଗଜପତ୍ର ଗାଡ଼ିରେ ଠିକ୍ ହେଇଯିବ, ଲୋକଟି ଯିବ, ଏଇଭଳି ମଧ୍ୟ ଅଭିଯୋଗ ଏବଂ ଯାହା ଭିଡ଼ିଓ ଆମେ ଦେଖୁଛୁ ବର୍ତ୍ତମାନ। ସାର୍ ମୋର କହିବା କଥା ହେଉଛି ଆମର ସିଷ୍ଟମ୍ ପୁରା ଅନଲାଇନ୍ ହେଇସାରିଛି। ଯଦି ଅନଲାଇନ୍ରେ ଯଦି ଲୋକ କହୁଛନ୍ତି କି ଆମର ମନେକର ଟିକସଟା ନ ଦେଇକି ସେ ଅଟୋମେଟିକଲି ହେଇଯିବ, ସେଇଟା କେବେ ହେଇପାରିବନି, କାହିଁକି ଏଇଟା ଅନଲାଇନ୍ରେ ମାଲିକ ସେଥିରେ ପେମେଣ୍ଟ କରିବାକୁ ପଡ଼େ ଅନଲାଇନ୍ ଦ୍ୱାରା। ଅଫିସ୍ ରେ କୌଣସି କ୍ୟାସ୍ ଟ୍ରାନ୍ଜାକ୍ସନ୍ ଆମ ଅଫିସ୍ରେ ନାହିଁ, ବୁଝିପାରିଲେ? ତ କେମିତି କରୁଛନ୍ତି ଏକଥା କହୁଛନ୍ତି କେମିତି ଲୋକଙ୍କୁ ଭ୍ରାନ୍ତି କାହିଁ କରୁଛି? ଯେହେତୁ ମୋ ସରକାର 5G ସରକାର, ସବୁ ଟ୍ରାନ୍ସପେରେନ୍ସି ରହୁଛି, ମୋ ସରକାର ଇଏ ରହୁଛି, ତ ଏକଥା ସେ ଲୋକଙ୍କୁ କାହିଁକି ଭ୍ରାନ୍ତି କରୁଛନ୍ତି? ଉଦ୍ଦେଶ୍ୟ କ'ଣ ସାର୍? ନାଇଁ ନାଇଁ, ମୁଁ କହିପାରିବିନି ତାଙ୍କ ଉଦ୍ଦେଶ୍ୟ କ'ଣ। ଆପଣମାନେ ବସିଛନ୍ତି, ମୁଁ ଆସିକି ସକାଳୁ ବସିଛି ଏଇଠୁ, ଆପଣ ଦେଖୁଥିବେ କି କିଏ କଷ୍ଟମର ମାନେ କିଏ ବି ଆସୁଛନ୍ତି, ଯଦି କିଛି ଆପ୍ଲିକାଣ୍ଟସ୍ ଆସୁଛନ୍ତି ମୋ ପାଖରେ ସବୁବେଳେ ତାଙ୍କ ପାଇଁ ଦ୍ୱାରା ଖୋଲା ଅଛି, ଆଉ ଯାହାର ଯଦି କିଛି ଡାଉଟ୍ସ ଅଛି ମୋ ସହିତ ଆସିକି କଥା ହେଇପାରିବେ। ଆମର ହେଲ୍ପ ଡେସ୍କ ମଧ୍ୟ ରହିଛି, ସେ ଡାଇରେକ୍ଟ ଆସିକି ଆମ ସହିତ କଥା ହେଇପାରିବେ। ଅଭିଯୋଗ ଆପଣ ପାଇଲେ ଗଣମାଧ୍ୟମରେ, ଆପଣ ମଧ୍ୟ ଦେଖିବେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଏଇ ଅଭିଯୋଗ ପାଇଲେ ଆପଣ କଥା ହେବେ, ବୁଝିବେ? ନିଶ୍ଚିତ ଭାବରେ ମୁଁ ପଚାରୁଛି ତାଙ୍କୁ, ସିଏ ତ ଏବେ ପର୍ଯ୍ୟନ୍ତ ଆସିଛନ୍ତି କି ନାହିଁ କେଉଁଠି ମୁଁ ଦେଖିନି। ମୁଁ ଅବିକା ମୁଁ ଖବର ମାନେ ପାଇଲି କି ଏଇଟା ଲାଇଭ ଚାଲିଛି କି ଅର୍ଗସ୍ ନ୍ୟୁଜ୍ରେ, କେବଳ ବାଲେଶ୍ୱରରେ ନୁହେଁ, ଭଦ୍ରକରେ ଆମେ ଚିତ୍ର ଦେଖେଇଲୁ, କଟକରେ ଦେଖେଇଲୁ, ଖୋଲାଖୋଲି ଭାବେ ଏଭଳିଆ ଉଲ୍ଲଂଘନ କରୁଛନ୍ତି। ସରକାର କହୁଛନ୍ତି PC ମୋ ଷ୍ଟପ୍, 5G ଟ୍ରାନ୍ସପରେନ୍ସି ମୋ ସରକାର, ଏସବୁ କଥା କହୁଛନ୍ତି। ଆପଣ ଯେତିକି ଚିତ୍ର ଆମେ ଦେଖେଇଲୁ ଆପଣ ଦେଖିଥିବେ ସବୁ ଜାଗାରେ ପୁରା ତଥ୍ୟ ପ୍ରମାଣ ସହ ଆମେ ସାର୍ ଦେଖିଛୁ କି କେଉଁଟା ମନଗଢ଼ା କାହାଣୀ ନୁହେଁ। ଏସବୁଥିରେ ଯଦି ସରକାର ଏଭଳିଆ ହେଉଛି ତ କେମିତି ଚାଲୁଛି? ଯଦି ମୋ ସରକାର ଚାଲୁଛି, 5G କଥା ଉଠୁଛି, ଏସବୁ ଜାଗାରେ କେମିତି ସାର୍ ଏଭଳିଆ ହେଉଛି? କାହିଁକି ଆପଣମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆଉ ଦେଖନ୍ତୁ ଯେହେତୁ ପ୍ରଭାତ ବାବୁ ଆପଣଙ୍କ ଅଫିସର କାମ କରୁଛନ୍ତି, ଆରଟିଓ ଆପଣ ଆରଟିଓ, ଆପଣ ଏଥର ବଦନାମ ହେବାଟା ସୁନିଶ୍ଚିତ, ଆରଟିଓକୁ ଇଙ୍ଗିତରେ ଏସବୁ ଚାଲିଛି ବୋଲି ଲୋକ କହିବା ସ୍ୱାଭାବିକ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ନାଇଁ, ନିଶ୍ଚିତ ଭାବରେ ମୁଁ ଆସିଲେ ତାଙ୍କ ସହିତ କଥା ହେବି, କ'ଣ କାହିଁକି ସେ କହିଛନ୍ତି, କେଉଁ ପରିପ୍ରେକ୍ଷୀରେ କହିଛନ୍ତି,
ମୁଁ ସେଇଟା ତ ମୁଁ କହିପାରିବିନି। ଲୋକ ଆସିଥିଲେ ପୁରୁଣା ଗାଡ଼ି ଥିଲା ବହୁ ବର୍ଷ ପୁରୁଣା ଗାଡ଼ି, ସେ ଗାଡ଼ିର କାଗଜପତ୍ର ଓକେ କରିଦେବେ, ଯଦି ଟିକସ ନ ଦେଇଥିବେ ସେ ଗାଡ଼ି ଟିକସ ଯଦି ହେଇଥିବ ସେସବୁ କାଗଜପତ୍ର ଟିକସ ସେଠି ପିସି ଦେଲେ ସେ ଟିକସ ବି ଫ୍ରି ହେଇଯିବ। ଏସବୁ କଥା ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି, ଚିତ୍ର ଆମ ପାଖରେ ଅଛି। ନାଇଁ ଶୁଣନ୍ତୁ, ମୋ କହିବା କଥା ହେଉଛି ଓଟିଟି ଗାଡ଼ିର, ଓଟିଟି ଗାଡ଼ିର ଟ୍ୟାକ୍ସଟା ଅପ୍ ଟୁ ଡେଟ୍ ଆମେ ଏଇଠି ଅଫିସରେ କରାଯାଏ, କାହିଁକି ସେଇ ଗାଡ଼ିଗୁଡ଼ିକର ଟ୍ୟାକ୍ସଟା ଅପ୍ ଟୁ ଡେଟ୍ ହେଇନଥାଏ ବା 15 ବର୍ଷ ପରେ, ତା ପାଇଁ କୌଣସି ସରକାରଙ୍କୁ ବା କୌଣସି ପଇଠ ପଇସା ପଇଠ କରିବାକୁ ପଡ଼େ ନାହିଁ। କହୁଛନ୍ତି ସାର୍ ମୁଁ ଛୋଟ ଛୁଆ ନିଏ, ଏଥିରେ ମୋର 15 ବର୍ଷର ମାଷ୍ଟ୍ରି ଅଛି, ଅର୍ଥାତ୍ ପିସି କାରବାର କେମିତି ହୁଏ, କାହା ପାଖରୁ ପିସି ଆଦାୟ କରାଯାଇପାରିବ, କେମିତି କାମକୁ ହାସଲ କରାଯାଇପାରିବ, ଏ ସବୁ କଥାର ଖୋଲାଖୋଲି ସେ ଚ୍ୟାଲେଞ୍ଜ କରୁଛନ୍ତି। ନାଇଁ ମୁଁ ଏଇ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ମୁଁ ଯେହେତୁ ତାଙ୍କଠୁ କିଛି ଶୁଣିନାହିଁ, ଆପଣମାନଙ୍କଠୁ ମୁଁ ଫାର୍ଷ୍ଟ ଶୁଣିଲି କି କ'ଣ ହେଇଛି କ'ଣ ନାହିଁ। ଯଦି ଆପଣଙ୍କର କେଉଁଠି କିଛି କାହାର ପ୍ରୋବ୍ଲେମ୍ ଅଛି କିଛି ଅଛି, ସେ ଆରଟିଓଙ୍କୁ ଆସିକି ଡାଇରେକ୍ଟ ଦେଖା କରିପାରିବେ, ଏଥିରେ ଅନଲାଇନ୍ ଆପଣଙ୍କର ଓକେ ସେ କଥା ହେବେ। ସନ୍ତୋଷ, ଶେଷ ରିଆକ୍ସନ୍ ଆପଣଙ୍କଠୁ ନେବା ପାଇଁ ଚାହିଁବି। ସନ୍ତୋଷ, ଇଏ ଆହୁରି ଖୁଲାସା ଅଛି, ଆହୁରି ପ୍ରମାଣ ଅଛି, ଏବଂ ଇଏ ସିରିଜ୍ ଖୁଲାସା ହେବ। ସନ୍ତୋଷ ଦେଖନ୍ତୁ, ନିଶ୍ଚିତ ଭାବରେ ଦୁର୍ଗାଶିଷ, ବଡ଼ କଥା ହେଉଛି ବାଲେଶ୍ୱର ଆରଟିଓଙ୍କର ଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ରେକର୍ଡ କରାଗଲା, ଏବଂ ଆସନ୍ତାକାଲି ଏ ଖୁଲାସା ଆମେ କରିବା ଯେ ଯେଉଁ କଥା ସରକାର କହୁଛନ୍ତି ପୁରା ଟ୍ରାନ୍ସପରେନ୍ସି, ଅର୍ଥାତ୍ ଅନଲାଇନ୍ରେ ସବୁ କାମ ହେଉଛି, ଆଉ ସେ ଅନଲାଇନ୍ର ଅସଲିଟାକୁ ଇଏ ବାବୁମାନେ କେମିତି ନକଲି କରିଛନ୍ତି, ପୁରା ଡୁପ୍ଲିକେଟ୍ ସଫ୍ଟୱେୟାର ବନେଇ ସରକାରଙ୍କୁ ଚୁନା ଲଗାଉଛନ୍ତି, ବଡ଼ ଅପରାଧ କରୁଛନ୍ତି, ଆଉ ସରକାରଙ୍କର ଅରିଜିନାଲିଟିକୁ ଏଇମାନେ ହିଁ ଡୁପ୍ଲିକେଟ୍ କରୁଛନ୍ତି, ଆଉ ଏ ଡୁପ୍ଲିକେଟ୍ ବ୍ୟବସ୍ଥାକୁ ପୁରା ରାଜ୍ୟ ପରିବହନ ବିଭାଗ ମଧ୍ୟ ନିଜ ବିଭାଗରେ ସାମିଲ କରିଛି। ଇଏ ବିଗ୍ ଏକ୍ସପୋଜ୍ ଆମେ ଆସନ୍ତାକାଲି କରିବୁ, ଆଉ ଏ ବେଳକୁ ପ୍ରତିକ୍ରିୟା ନଥିବ ଯେ ଏବେ ସବୁ ଅନଲାଇନ୍ ହେଇଛି ଆଉ ଅଫଲାଇନ୍ରେ କିଛି କାମ ହେଉନି, ସବୁ ଅନଲାଇନ୍ରେ ହେବ କିନ୍ତୁ ଲାଞ୍ଚ କାରବାରଟି ଅଫଲାଇନ୍ରେ ହେବ, କେବଳ ଅଫଲାଇନ୍ରେ ଟଙ୍କା ନେଣଦେଣ କାରବାର ନାହିଁ, ଆସନ୍ତାକାଲି ଫୋନ୍ ପେରେ ନେଇଥିବା ଟଙ୍କା ଗୁଡ଼ିକ ମଧ୍ୟ ଏକ୍ସପୋଜ୍ ହେବ, ଏବଂ ଅନେକ ସରକାରୀ ବାବୁ ଏହା ଭିତରେ ଛନ୍ଦିବେ। କେବଳ ଏ ସରକାରୀ ବାବୁମାନେ ନୁହନ୍ତି, ବେସରକାରୀ ଲୋକଙ୍କୁ ଗୋଟିଏ ଚେନ୍ ବନେଇଛନ୍ତି, ଯେଉଁମାନଙ୍କୁ ରୋଜଗାର ଦେଉଛନ୍ତି ସେମାନଙ୍କ ରୋଜଗାରଠୁ ଏ ସରକାରୀ ବାବୁମାନେ ପରସେଣ୍ଟେଜ୍ ନେଉଛନ୍ତି, ଆଉ ନିଜେ ମାଲେମାଲ ହେବା ସହିତ ପୁରା ସିଷ୍ଟମକୁ କରପ୍ଟେଡ୍ କରି ଯେଉଁମାନଙ୍କୁ ଦଲାଲ ରଖିଛନ୍ତି। ଏକ୍ସପୋଜ୍ ହେବ, ଆହୁରି ଖୁଲାସା ହେବ, ଆମେ ଲାଇଭ୍ ଡେମୋ ଦେଖେଇବୁ, ପୁରା ମୁଖା ଖୋଲିବୁ ଯେ ଅନଲାଇନ୍ ନାଁରେ କେମିତି କାରବାର ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମୋ ସହଯୋଗୀ ସନ୍ତୋଷ, ଆମ ମୋ ସହିତ ଥିଲେ ବିଶ୍ୱଜିତ, ମୋ ସହିତ ଥିଲେ ପ୍ରକାଶ, ଦୀପ୍ତି ଏବଂ ଦିବ୍ୟଜ୍ୟୋତି। ତା ସହିତ ଆମେ ଖୁଲାସା କଲୁ ଭିଜୁଆଲ ସହିତ, ଭିଡ଼ିଓରେ କ୍ୟାମେରା ଆଗରେ କେମିତି କଏଦ ହେଇଛି ପରିବହନ ବିଭାଗର ମହାକେଳେଙ୍କାରୀ ଏବଂ ମ୍ୟାଡ଼ାମ ଟୁକୁନି ସାହୁ ପରିବହନ ମନ୍ତ୍ରୀ। ଆପଣ କେବଳ ସିଗ୍ନେଚରର ମନ୍ତ୍ରୀ, ଷ୍ଟାମ୍ପ ବାଲା ମନ୍ତ୍ରୀ, ନା ସତରେ କାର୍ଯ୍ୟାନୁଷ୍ଠାନ ନେବେ ତାପରେ ନେବେ ରଜର। ଆମର ଏ ବିଶେଷ ଉପସ୍ଥାପନା ଅପରେସନ ଯୁଗାଡ଼ର ଇଏ ପାର୍ଟ ୱାନ୍, ଆହୁରି ପାର୍ଟ ଆସିବ, ଆହୁରି ଖୁଲାସା ହେବ, ସମୟ ଶେଷ ହେଇଛି। ଆମର ବିଶେଷ ଉପସ୍ଥାପନାକୁ ଏଇ ଚକୁଛି। ନମସ୍କାର, ପ୍ଲିଜ୍ ପ୍ଲିଜ୍ ଟିକେ ରେକର୍ଡିଂ କରନ୍ତୁ, ମରିଯିବି, ଗୋଡ଼ ହାତ ଧରିଛି ଭାଇ। ରଖାଦେବା ବଟନ୍ ଯାହା ଅଛି, କ'ଣ ହ୍ୱାଟ୍ସଆପ୍ କଲ୍ କରିବି କହିବେ କି ନେଇଛନ୍ତି? ନା ନା, ମିଛା କଥା, ମିଛା କଥା।